ସହାୟତା କରିବା ଶିକ୍ଷାର ଉଦ୍ଦେଶ୍ୟ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପରିମାର୍ଜନ କରିବା ଶିକ୍ଷାର ମଧ୍ୟ ଉଦ୍ଦେଶ୍ୟ ଜୀବନ ସେତିକିବେଳେ ସାର୍ଥକ ହୁଏ ଯେତେବେଳେ ସେଥିରେ ମାନବିକ ଗୁଣାବଳୀ ଗୁଡିକର ଅପୂର୍ବ ସମାବେଶ ହୁଏ କଥାରେ କୁହନ୍ତି ଥିଲେ ଥାଉ ପଛେ ଗୁଣ ହଜାର ଚରିତ୍ର ନଥିଲେ ହଜାର ଗୁଣ ଥାଉ କିନ୍ତୁ ତୁମର ଚାଲିଚଳନ ବ୍ୟବହାର ଯଦି ଅନ୍ୟକୁ ଆକୃଷ୍ଟ କରିନଥାଏ ତେବେ ପ୍ରକୃତ ଶିକ୍ଷା ସେଇଠି ହାର ମାନିଯାଏ ଚରିତ୍ର ସଂସ୍କାର ବା ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ଦାୟିତ୍ୱ ଶିକ୍ଷାର ବ୍ୟକ୍ତିର ଚାରିତ୍ରିକ ସ୍କଳନ ସମାଜ ଯେଉଁଥିପାଇଁ ଚରିତ୍ର ନଥିଲେ ସବୁକିଛି ନାହିଁ ବୋଲି ଜାଣିବାକୁ ହୁଏ ଚରିତ୍ରବତାର ସମ୍ପର୍କ ଅତୀବ ନିଗୁଡା ଅନ୍ୟର ସୁଖ ଓ ଶାନ୍ତି ପ୍ରତି ସହୃଦୟତା ପ୍ରକାଶ କରେ ଶିକ୍ଷା ସେମାନଙ୍କ ଚରିତ୍ରକୁ ଅଧିକ ଆକର୍ଷଣୀୟ କରେ ପ୍ରକୃତ ଶିକ୍ଷାର ଚରିତ୍ର ଯାହାଦ୍ୱାରା ସାମାଜିକ ଶୃଙ୍ଖଳା ମଧ୍ୟ ବଳବତ୍ତର ହୁଏ ଏହାର ଅନ୍ତିମ ଲକ୍ଷ୍ୟ ତ ଚରିତ୍ର ଗଠନ ଏ ବିଷୟରେ ବିଶଦ ଭାବରେ ଉପସ୍ଥିତ ଗଠନ ଏ ବିଷୟରେ ବିଶଦ ଭାବରେ ଉପସ୍ଥାପନ କରିବାକୁ ଆମ ଗମନ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପ୍ରଶାନ୍ତିର ଶୃଙ୍ଖଳା କର୍ତ୍ତବ୍ୟବୋଧତା ପ୍ରସ୍ଫୁଟିତ ଉଦୀୟମାନ ଅନ୍ୟାନ୍ୟ ତରୁଣ ପ୍ରତିଭା ଭାଇ ପଦ୍ମନାଭ ବେହେରା ସେ ବର୍ତ୍ତମାନ ଯାଜପୁର ଖରସ୍ରୋତା ମହାବିଦ୍ୟାଳୟରେ ବର୍ତ୍ତମାନ ଅଧ୍ୟାପକ ଭାବେ କାର୍ଯ୍ୟରତ ସ୍ୱାମୀଙ୍କ ଦ୍ଵାରା ଚୟନିତ ହୋଇ ପ୍ରଶାନ୍ତିରେ ହାୟର ଷ୍ଟଡି କରିବାକୁ 2007-2012 ପର୍ଯ୍ୟନ୍ତ ବିଏସ୍ସି ଏମ୍ଏସ୍ସି ଓ ବାୟୋସାଇନ୍ସ ବୃନ୍ଦାବନରେ ପଢିବା ପାଇଁ ସେ ଚୟନିତ ହୋଇଥିଲେ ଅଧ୍ୟାପକ ଭାବେ ରହି ସ୍ୱାମୀଙ୍କ ଅନୁଷ୍ଠାନ ମାନଙ୍କୁ ପଢିବାର ସୁଯୋଗ ଲାଭ କରିଥିଲେ ସ୍ୱାମୀଙ୍କ ସହିତ କଥା ହେବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ଭାଇଙ୍କୁ ମିଳିଥିଲା କହିବାକୁ ଗଲେ ଭାଇ ଜଣେ ଭାଗ୍ୟବନ୍ତ ନିଷ୍ଠଭାଷୀ ମେଳାତି ଅଦ୍ଭୁତ ପରାୟଣ ବ୍ୟକ୍ତି ଯାହାଙ୍କୁ ଆମ ଏବେ ମଧ୍ୟ ଯାଜପୁର ଜିଲ୍ଲା ଯୁବ ସଂଯୋଜକ ଭାବେ କାର୍ଯ୍ୟ କରୁଛନ୍ତି ଭାଇଙ୍କ ଏବେ ଆମନ୍ତ୍ରଣ କରିବି ତାଙ୍କର ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ମମ ଦେବ ଦେବ ତ୍ୱମେବ ସର୍ବ ସାଇ ଦେବ ଦେବ ହୃଦେଶ୍ୱର ପରମ କାରୁଣିକ ପରମ ପ୍ରେମମୟ ଭଗବାନ ବାବାଙ୍କ ପାଦପଦ୍ମରେ ଆମ ସମସ୍ତଙ୍କର ଶତକୋଟି ପ୍ରଣାମ ଉପସ୍ଥିତ ଆଜି ଏହି ଅନଲାଇନ୍ ମାଧ୍ୟମରେ ଜଗତସିଂହ ଜିଲ୍ଲାର ପୂଜ୍ୟ ଜିଲ୍ଲା ସଭାପତି ମହୋଦୟ ରାଜ୍ୟ ସଂଗଠନର ପୂଜ୍ୟ ପୁଷ୍ପମିତ୍ରା ମାଉସୀ ଦାମୋଦର ମଉସା ଯିଏକି ଆମର ପୂଜ୍ୟ ଜିଲ୍ଲା ସଭାପତି ଅଛନ୍ତି ଜଗତସିଂହପୁର ଜିଲ୍ଲାର ଅନୁସୟା ମାଉସୀ ବିଚିତ୍ରାନନ୍ଦ ମଉସା ନନ୍ଦ ମଉସା ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଡକ୍ଟର ସଦାନନ୍ଦ ମଉସା ଦୀପ୍ତିରେଖା ମାଉସୀ ଏବଂ ଜଗତସିଂହପୁର ଜିଲ୍ଲାର ଆଧ୍ୟାତ୍ମିକ ସଂଯୋଜିକା ସୁଜାତା ମାଉସୀ ସମସ୍ତଙ୍କୁ ମୋର ସପ୍ରେମ ସାଇରା ଏଥିସହିତ ଆଜି ଏହି ଅନଲାଇନ୍ ମାଧ୍ୟମରେ ଜଡ଼ିତ ହୋଇଥିବା ସମସ୍ତ ଜ୍ୟେଷ୍ଠ କନିଷ୍ଠ ଶ୍ରେଷ୍ଠ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋର ସପ୍ରେମ ସାଇରା ଭଗବାନଙ୍କ ଅପାର କରୁଣା ଆଜି ଆମେମାନେ ସମସ୍ତେ ଅଫ୍ଲାଇନ୍ରେ ନହେଲେ ମଧ୍ୟ ଆଜି ଅନଲାଇନ୍ରେ ଆମେ ଜଡ଼ିତ ହୋଇଛେ ଆଶା କରୁଛି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ମୋତେ ଆଶୀର୍ବାଦ କରିବେ ଏବଂ ଯାହା କିଛି ମୋ ଦ୍ୱାରା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ ଅତି ଖୁସିର କଥା ଆଜି ଯେଉଁ ଟପିକଟିଏ ମୋତେ ଯେତେବେଳେ ଆଲୋଚନା କରିବା ପାଇଁ ପୁଷ୍ପାମିତ୍ର ମାଉସୀ ଆମକୁ ମୋତେ
ଏଖନ୍ ବହୁତ ଡିଫିକଲ୍ଟ ଚାପ୍ଟର। ଏଇଥିପାଇଁ ଡିଫିକଲ୍ଟ କାରଣ ଜଷ୍ଟ ସେଇଦିନ ମୁଁ ସନାତନ ସାରଥୀ ସେପ୍ଟେମ୍ବର 2021 ମସିହାର ଇସ୍ୟୁଟା ପଢ଼ିଥିଲି ଏବଂ ଫାର୍ଷ୍ଟ ପେଜ୍ ଯୋଉଟାକି ଆପଣମାନେ ଦେଖିବେ ଯଦି ସମ୍ପାଦକୀୟ ଯୋଉଟାକି ଏଡିଟୋରିଆଲ ପେଜ୍ ଅଛି ସେଠି ଲେଖା ହେଇଛି ଭଗବାନ ସ୍ୱାମୀ ଯେତେବେଳେ ଆମର ଯିଏକି ଭଗବାନଙ୍କର ବାୟୋଗ୍ରାଫି ଲେଖୁଥିଲେ ସେହି ସମୟରେ ଏନ୍ କସ୍ତୁରୀ ଭଗବାନଙ୍କୁ ସବୁବେଳେ ଆସି କମ୍ପ୍ଲେନ୍ କରୁଥିଲେ ସ୍ୱାମୀ ସନାତନ ସାରଥୀ ବାଲ୍ ବିକାଶ ଏବଂ ଯେକୌଣସି ବହି ଛାପିବା ପାଇଁ ଆମ ପାଖରେ ଆର୍ଟିକେଲ ମିଳୁନାହିଁ। ଭଗବାନ ଆଶ୍ଚର୍ଯ୍ୟ ହେଲେ ଏବଂ ଭଗବାନ ପଚାରୁଛନ୍ତି କ'ଣ ପାଇଁ ତତେ ମିଳୁନି ଆର୍ଟିକେଲ, କ'ଣ ପାଇଁ ଲୋକଙ୍କ ଠାରୁ ଯୋଗାଡ଼ କରିପାରୁନା, ତାର ପାଇଁ ତତେ ମିଳୁନି ଆର୍ଟିକେଲ, କ'ଣ ପାଇଁ ଲୋକଙ୍କ ଠାରୁ ଯୋଗାଡ଼ କରିପାରୁନା, ତାର ଉତ୍ତରରେ ଆମର ଏନ୍ କସ୍ତୁରୀ ଯିଏକି ସମସ୍ତଙ୍କ ପାଖରେ ପରିଚିତ ସେ ଉତ୍ତର ଦେଲେ ସ୍ୱାମୀ ସମସ୍ତେ ଡରୁଛନ୍ତି ଆପଣଙ୍କୁ କାରଣ ଆପଣ ସବୁ କିଛି ଜାଣନ୍ତି। ୟୁ ଆର୍ ପ୍ରେଜେଣ୍ଟ ଏଭ୍ରିୱେୟାର, ୟୁ ନୋ ଏଭ୍ରିବଡି ଇଚ୍ ଆଣ୍ଡ ଏରାଉଣ୍ଡ ଥିଙ୍ଗସ୍ ହ୍ୱାଟ୍ ଏଭର୍ ୟୁ ଜାର୍ନି, ଆପଣ ସର୍ବବିଦ୍ରମାନ ଏବଂ ସବୁ କଥା ଜାଣିପାରନ୍ତି ବୋଲି ସମସ୍ତେ ଭୟଭୀତ ଯେ ସମସ୍ତେ ସବୁକିଛି ଫଲୋ କରୁନାହାନ୍ତି ଏବଂ ଆପଣଙ୍କ ନିର୍ଦ୍ଦେଶ ଯେଉଁମାନେ ଫଲୋ କରିବେ ସେଇମାନେ କେବଳ କହିପାରିବେ। ପ୍ରାକ୍ଟିସ୍ ବିଫୋର୍ ୟୁ ପ୍ରିଚ୍, ଏଇ ଯେଉଁ ଟପିକ୍ଟି ଦ ଏଣ୍ଡ ଯେତେବେଳେ ମାଉସୀ ଅନୁରୋଧ କରିଥିଲେ ମୁଁ କହିଲି ମାଉସୀ ଠିକ୍ ଅଛି ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ନିଶ୍ଚେ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ତାପରେ ଯେତେବେଳେ ଆମର ସୁଚିତ୍ରା ମାଉସୀ ମୋତେ ଫୋନ୍ କରିଥିଲେ ମୋତେ ବହୁତ ଖୁସି ଲାଗିଥିଲା ଏବଂ ତାଙ୍କ ଇନ୍ଭିଟେସନ୍ ପାଇ ମୁଁ ଜିଲ୍ଲା ସଭାପତିଙ୍କ ଅନୁମତି କ୍ରମେ ଆମର ମୋତେ ବହୁତ ଖୁସି ଲାଗିଥିଲା ଏବଂ ତାଙ୍କ ଇନ୍ଭିଟେସନ୍ ପାଇ ମୁଁ ଜିଲ୍ଲା ସଭାପତିଙ୍କ ଅନୁମତି କ୍ରମେ ଆମର ଝିଅ ଦାମୋଦର ମଉସାଙ୍କ ଅନୁରୋଧ କ୍ରମେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋର ସୀମିତ ନଲେଜ୍ ଭିତରେ ଯାହା ବି କିଛି ଅନୁଧ୍ୟାନ କରିଛି ଯାହା ବି କିଛି ଏକ୍ସପିରିଏନ୍ସ କରିଛି ତାକୁ କ୍ରମେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋର ସୀମିତ ନଲେଜ୍ ଭିତରେ ଯାହା ବି କିଛି ଅନୁଧ୍ୟାନ କରିଛି ଯାହା ବି କିଛି ଏକ୍ସପିରିଏନ୍ସ କରିଛି ତାହା ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ସାଇରାମ ମୋତେ ଲାଗୁଛି ଆମର କିଛି ସମୟ ପୂର୍ବରୁ ନିରଞ୍ଜନ ଭାଇଙ୍କର ମାଇକ୍ଟି କରିଦିଅନ୍ତେ ତାହେଲେ ଭଲ ହୁଅନ୍ତା। ସାଇରାମ ଆମେ ବର୍ତ୍ତମାନ ଜାଣିବା ଯେ ମନୁଷ୍ୟ ହେଉଛି ଏକ ସାମାଜିକ ପ୍ରାଣୀ, କ'ଣ ପାଇଁ ସାମାଜିକ ପ୍ରାଣୀ କୁହାଯାଇଛି ନା ମନୁଷ୍ୟ ତାର ସାମାଜିକ ପ୍ରାଣୀ ଏବଂ ତା ସହିତ ମଧ୍ୟ ସେ ଜଣେ ବୌଦ୍ଧିକ ପ୍ରାଣୀ। ମନୁଷ୍ୟକୁ ସବୁଠାରୁ ଶ୍ରେଷ୍ଠ ଜୀବ ହିସାବରେ ଆମକୁ ଏଇ ଧରାପୃଷ୍ଠରେ କୁହାଯାଏ ଶ୍ରେଷ୍ଠ ଜୀବ। ଆମେ ଶ୍ରେଷ୍ଠ ଜୀବ ଏଠି କ'ଣ ପାଇଁ କୁହାଯାଉଛି କାରଣ ମନୁଷ୍ୟର ବୁଦ୍ଧି ଜ୍ଞାନ ବିବେକ ସବୁକିଛି ଅଛି ଯାହାଫଳରେ ସେ ଅନ୍ୟ ସମାଜର ପ୍ରାଣୀଙ୍କ ଠାରୁ ଅନ୍ୟ ଜାତିର ପ୍ରାଣୀଙ୍କ ଠାରୁ ଶ୍ରେଷ୍ଠ ବୋଲି ବିବେଚିତ ହୋଇଛି ଏବଂ ତାକୁ ଯଦି ଆମେ ଗୋଟିଏ ସୂକ୍ଷ୍ମ ଭାଷାରେ କହିବା ତାହା ହେଉଛି ଚରିତ୍ର। ମନୁଷ୍ୟର ଚରିତ୍ର ଏଇ ଯେଉଁ ଚରିତ୍ର ଏକ ସଂସ୍କୃତ ୱାର୍ଡରୁ ଆସିଛି, ଏକ ସଂସ୍କୃତ ଧାତୁରୁ ଆସିଛି ଯାହାକି ହେଉଛି ଚର। ଚର ମାନେ ଯାହା ଚରିଯିବା, କେମିତି ଚରିଯିବା ଆମେ ଜାଣିଛେ ପାଣିର ଧର୍ମ ହେଉଛି ଉପରୁ ତଳୁ ଖସିବା, ତାର ଲକ୍ଷ୍ୟ ମଧ୍ୟ ଗୋଟିଏ ଲକ୍ଷ୍ୟ ଅଛି ଆପଣମାନେ ଦେଖିଥିବେ ଯଦି ନଦୀ ହଉ ଗୋଟିଏ ଲକ୍ଷ୍ୟ ଅଛି ଆପଣମାନେ ଦେଖିଥିବେ ଯଦି ନଦୀ ହଉ ଝରଣା ହେଉ ଯେକୌଣସି ଛୋଟ ଜଳରାଶି ହଉ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଆମର ସମୁଦ୍ର ସହିତ ମିଶି ଲୀନ ହୋଇ ସେ ସମୁଦ୍ର ହୋଇ ବିଶାଳ କାୟ ହେବା, ଯାହାକି ସବୁବେଳେ ଆମମାନଙ୍କୁ ଦିଗ୍ଦର୍ଶନ ଦେଇଥାଏ। ସମୁଦ୍ର ଠାରୁ ଆମେ ବହୁତ କିଛି ଶିଖୁଥାଏ, ଯାହାକି ନଦୀ ଆମକୁ ଥାଏ, ଯାହାକି ନଦୀ ଆମକୁ ଯେମିତି ସେ ନିମ୍ନଗାମୀ ହେଇ ଯେମିତି ଧୀରେ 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 ପ୍ରଭାବିତ ହୋଇ ସମୁଦ୍ରରେ ମିଶେ ଏବଂ ସମୁଦ୍ର ଆମକୁ ସବୁବେଳେ କୁହେ ଯେ ମୋ ପାଖରେ କୁବେର ଅଛି, ମୋ ପାଖରେ ଧନ ଅଛି, ମୋ ପାଖରେ ସବୁ ଅଛି, ଲକ୍ଷ୍ମୀ ଅଛି। ହେଲେ ମନୁଷ୍ୟ କ'ଣ ପାଇଁ ଅଳ୍ପ ଧନରେ ଏତେ ଅଭିମାନ କରୁଛି? ଏଠି ଭଗବାନ କହିଲେ ଯେମିତିକି ପାଣିର ନିମ୍ନଗାମୀ ହେଇ ସେ ସମୁଦ୍ର ସହିତ ମିଶିଥାଏ ସେହି ପ୍ରକାରେ ଆମର ଚରିତ୍ରଟା କାହାକୁ କହିବାକୁ ପଡ଼େ ନାହିଁ, କାହାକୁ ଦେଖିବାକୁ ପଡ଼େ ନାହିଁ, ସେ ଆପେ ଆପେ ସବୁଆଡ଼େ ଖେଳିଯାଏ। ତା ଯେମିତି ଆମେ ଗୋଟେ ଅଗରବତୀ ହଉ ଧୂପଟେ ଲଗାଇବୁ ବା ଗୋଟେ ଫୁଲଟେ ତାର ବାସ୍ନା ଯେମିତି ସବୁଆଡ଼କୁ ମହକ ଥାଏ ବା ଗୋଟେ ଫୁଲଟେ ତାର ବାସ୍ନା ଯେମିତି ସବୁଆଡ଼କୁ ମହକ ଥାଏ ସେହି ପ୍ରକାରେ ଆପଣମାନେ ଦେଖିବେ ଯଦି ଚରିତ୍ରବାନ ମଣିଷ ତାହାର ଚରିତ୍ର ଦ୍ୱାରା ସେ ସମିତିକି ଆଲୋଡ଼ନ କରିଥାଏ। ଯାହାକି କିଛି ସମୟ ପୂର୍ବରୁ ଆମକୁ ସୁଚିତ୍ରା ମାଉସୀ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ଚରିତ୍ର ଏମିତି ଏକ ଶବ୍ଦ ଯାହାକି ଡିଫାଇନ୍ କରିବ ଆମ ପକ୍ଷେ ସବୁବେଳେ କଷ୍ଟସାଧ୍ୟ ହେଇଯିବ, ତେଣୁ ମୁଁ ମୋର ଚେଷ୍ଟା କରିବି କିଛି ଉଦାହରଣ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି ଯାହାକି ଏଇ ଚରିତ୍ରକୁ କେମିତି ଆମେ ଦ୍ୱିଗୁଣ କରିପାରିବା, ଆମେ କେମିତି ଡାଇମଣ୍ଡ ଗୋଟେ କରିପାରିବା, ହୀରା ସଦୃଶ କରି ତାକୁ ଜଳ ଜଳ କରି ଚିକଣ କରିପାରିବା।
ଥାଏ। ମଣିଷ ଯେତେବେଳେ ଜନ୍ମ ହୋଇଥାଏ, ଯଦି ତାଙ୍କର ପିତାମାତାମାନେ ଚରିତ୍ରବାନ ହୋଇଥାନ୍ତି, ସଂସ୍କାରୀ ହୋଇଥାନ୍ତି, ତାଙ୍କଠାରୁ ସେ ଆହରଣ କରିଥାଏ ଏବଂ ପିଲାଟି ଗୋଟେ ଚରିତ୍ରବାନ ହୋଇ ଜନ୍ମ ହୋଇଥାଏ। କାରଣ ଛୋଟ ଦିନରୁ ଆଜି ପର୍ଯ୍ୟନ୍ତ ଯାହା ବି କିଛି ସେ ଶିଖେ, ସେ ତାଙ୍କର ପିତାମାତାଙ୍କଠାରୁ ଶିଖିଥାଏ, ପିତାମାତାଙ୍କୁ ଦେଖି ଶିଖିଥାଏ ଏବଂ ପିତାମାତାଙ୍କଠାରୁ ଆସି। ଆଉ କିଛି ମାଧ୍ୟମ ଅଛି ଯାହାକି ଇନଭଲ୍ଭ କରିଲେ କି ନାହିଁ, ଯାହାକୁ ଆମେ ଆକ୍ୱାର କରିବାକୁ ପଡିବ। ଆମକୁ ଆମ ଜୀବନ କାଳ ଭିତରେ ଆମକୁ ଚରିତ୍ରବାନ ହେବା ପାଇଁ ହେଲେ କିଛି ମାର୍ଗ ଅଛି। ସେଇ ମାର୍ଗରୁ ଆପଣମାନେ ଦେଖିବେ ଶିକ୍ଷା, ସୁଶିକ୍ଷା ମଣିଷକୁ ଏତେ ସୁନ୍ଦର ଚରିତ୍ରବାନ କରିବାରେ ସାହାଯ୍ୟ କରିଥାଏ। ଏ ଶିକ୍ଷା କଣ ଭଗବାନ କୁହନ୍ତି, ଯେଉଁମାନେ ପ୍ରଶାନ୍ତି ଯାଇଥିବେ ସମସ୍ତେ ଦେଖିଥିବେ, ବିଦ୍ୟାଗିରି ଆର୍ଟ୍ସ ପାଖରେ ଏକ ସୁନ୍ଦର ଲାଇନ୍ ଲେଖାଯାଇଛି, ଯାହାକି ମୁଁ ଯେତେବେଳେ ପ୍ରଥମ ଥର ପ୍ରଶାନ୍ତି ଯାଇଥିଲି ସେଠି ମୋତେ ବହୁତ ଛୁଇଁଥିଲା, ଆପଣମାନଙ୍କୁ ମଧ୍ୟ ଛୁଇଁଥିବ ବୋଲି ଆଶା। ସେ ଶବ୍ଦଟି, ସେଇ ଲାଇନ୍ଟି ହେଉଛି, ସୂର୍ଯ୍ୟ କିରଣ ଯେମିତି କୌଣସି ଗରିବ ଆଉ ଧନୀ ଭିତରେ ପାର୍ଥକ୍ୟ ଦେଖିନଥାଏ ଏବଂ ସିଏ ତାର ସୂର୍ଯ୍ୟ କିରଣ କୌଣସି ଗରିବ ଆଉ ଧନୀ ଭିତରେ ପାର୍ଥକ୍ୟ ଦେଖିନଥାଏ ଏବଂ ସିଏ ତାର ସୂର୍ଯ୍ୟ କିରଣ ସବୁବେଳେ ବିକଶିତ କରିଥାଏ। କୌଣସି ଜାତି ଧର୍ମ ବର୍ଣ୍ଣ ସେ ଦେଖିନଥାଏ ଏବଂ ସମିତିକୁ ସୂର୍ଯ୍ୟ କିରଣ ତାର ଦେଇଥାଏ, ଫ୍ରିଲି ଦେଇଥାଏ। ସେଇ ପ୍ରକାର ଏଜୁକେସନ, ଭଗବାନ ବାବା କୁହନ୍ତି ଏଜୁକେସନ ଏକ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯାହାକି ଆମକୁ ଫ୍ରିଲି ସବୁଠି ଭଗବାନ ଫ୍ରିଲି ଦେଇଥାନ୍ତି ଏବଂ ଶିକ୍ଷା ମଣିଷକୁ ଚରିତ୍ର ଗଠନ କରିବାରେ ସାହାଯ୍ୟ କରିଥାଏ। ଏ ଶିକ୍ଷା ଭଗବାନ ଆମକୁ ଫ୍ରିଲି ଦେଇଥାନ୍ତି। ଆପଣମାନେ ଦେଖିଥିବେ ସତ୍ୟ ସାଇ ବାବା ଯେତେବେଳେ ଆସିଥିଲେ, ତାଙ୍କ ମାଙ୍କର ଅନୁରୋଧ ରକ୍ଷା କରି ତିନୋଟି ମିଶନରେ କାର୍ଯ୍ୟ କରିଥିଲେ। ଫାର୍ଷ୍ଟ ହେଉଛି ଏଜୁକେସନ, ଫାର୍ଷ୍ଟରେ ଭୂମିକା ନିଭାଇଥିଲେ ଏବଂ ଏଜୁକେସନକୁ ସେ କେଜି ଠାରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ସବୁ କିଛି ଫ୍ରିରେ ଦେଇଥିଲେ। ଏବଂ ସେ କଣ ପାଇଁ ଫ୍ରିରେ ଦେଇଥିଲେ, କାରଣ ସେ ଚାହୁଁଥିଲେ ଏବଂ କହୁଥିଲେ ମଧ୍ୟ, ଷ୍ଟୁଡେଣ୍ଟ ଆର୍ ମାଇ ପ୍ରପର୍ଟି। ଆଜିର ନାଗରିକମାନେ, ଆମର ଏଇ ବାଳକମାନେ ୟଙ୍ଗ ଜେନେରେସନ ହେଉଛନ୍ତି ଦେଶର ଭବିଷ୍ୟତ, ଯାହାଫଳରେ କି ସେମାନେ ଗୋଟେ ଦେଶର ଭବିଷ୍ୟତ, ଯାହାଫଳରେ କି ସେମାନେ ଗୋଟେ କ୍ୟାରେକ୍ଟର ନିର୍ମାଣ କରିବା ପାଇଁ ବା ଗୋଟେ ଦେଶର ଗୋଟେ ଭବିଷ୍ୟତ ସୃଷ୍ଟି କରିବା ପାଇଁ ହେଲ୍ପଫୁଲ୍ ହୁଅନ୍ତି। ସେଥିପାଇଁ ଭଗବାନ କୁହନ୍ତି ଷ୍ଟୁଡେଣ୍ଟସ୍ ଆର୍ ମାଇ ପ୍ରପର୍ଟି, ଏବଂ ଷ୍ଟୁଡେଣ୍ଟସ୍ଙ୍କ ସହିତ ସବୁବେଳେ ଟାଇମ୍ ସ୍ପେଣ୍ଡ କରୁଥିଲେ ଏବଂ ସମିତିଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯାଇଥିଲା। ଏବେ ସେଇ ଏଜୁକେସନ୍ ପାଇ ସମିତିଙ୍କୁ ଫ୍ରିରେ ଏଜୁକେସନ୍ ଦିଆଯାଇଥିଲା। ଏବେ ସେଇ ଏଜୁକେସନ୍ ପାଇବା କେବଳ ଯେ ଆମେ ପ୍ରଶାନ୍ତି, ବାଙ୍ଗଲୋର, ହ୍ୱାଇଟ୍ ଫିଲ୍ଡ, ବୃନ୍ଦାନ କ୍ୟାମ୍ପସ୍, ମୁଦେନଲି କ୍ୟାମ୍ପସ୍, ଅନନ୍ତପୁର କ୍ୟାମ୍ପସ୍, ଏଇମାନଙ୍କରେ ପଢ଼ିଲେ ଯେ କେବଳ ଶିକ୍ଷିତ ହେବା ଏବଂ ଚରିତ୍ର ଗଠନରେ ଆମକୁ ହେଲ୍ପ ହେବ, ତାହା ନୁହେଁ। ଭଗବାନ କୁହନ୍ତି ଯେଉଁଠି ଯୋଉ ସମୟରେ ଯିଏ ବି ଭଗବାନଙ୍କ ନାମ ସଂକୀର୍ତ୍ତନ କରିବ ସେଠି ମଧ୍ୟ ସେ ତାର ଚରିତ୍ର ନିର୍ମାଣ କରିପାରିବ। ଆଜିକାଲି ଆମେ ଯେତେବେଳେ ଶିକ୍ଷା ଲାଭ କରୁଛେ, ଶିକ୍ଷିତ ହଉଛେ, ଆମ ମଧ୍ୟରେ କିଛି ଅହଙ୍କାର ଜମୁଛି, ଆମ ଭିତରେ ଅହଙ୍କାର ଧ୍ୟାନ ମାନେ ବଢି ଚାଲିଛି, ଆମେ ସମସ୍ତେ ଇଗୋ ଅହଙ୍କାରରେ ବଶୀଭୂତ ହଉଛେ, ଯାହା କିଛି ସମୟ କରିବା ଅପେକ୍ଷା ଆମେ ଯଦି ଶିକ୍ଷା କୁଶିକ୍ଷା ଲାଭ କରିଥାଏ ଆମ ଭିତରେ ଅହଙ୍କାର ସୃଷ୍ଟି ହୋଇଥାଏ। ଆଉ ମଧ୍ୟ ଆମେ ବେଳେବେଳେ ଏଇ ଶିକ୍ଷା ପାଇ ନିଜକୁ ଗର୍ବ ଅହଙ୍କାରରେ ଆମେ ବଢେଇ ଦେଇଥାଉ ଏବଂ ଏଇ ଶିକ୍ଷାରେ ମଧ୍ୟ ବିଭିନ୍ନ ପ୍ରକାର, ଯେତେବେଳେ ଯେମିତି କୁହାଯାଏ ଯେ 24 hours ଇଜ୍ ଏନଫ୍ ଟୁ ଗେଟ୍ ଏ ନୋବେଲ ପ୍ରାଇଜ୍, ଆମେ ସେ 24 ଯାହାକି ସିଲିଙ୍ଗନ ଡିଜାୟାର ମଧ୍ୟ ଭଗବାନ କୁହନ୍ତି କାମନାର ସୀମାଙ୍କନରେ, ଡୋଣ୍ଟ ୱେଷ୍ଟ ଟାଇମ୍, ଟାଇମ୍ ଇଜ୍ ଗଡ୍, ଡୋଣ୍ଟ ୱେଷ୍ଟ ଫୁଡ୍, ଫୁଡ୍ ଇଜ୍ ଗଡ୍, ଡୋଣ୍ଟ ୱେଷ୍ଟ ଏନର୍ଜି, ଏନର୍ଜି ଇଜ୍ ଗଡ୍, ଯେମିତିକି ସବୁ ଭଗବାନ କହିଛନ୍ତି ସିଲିଙ୍ଗ ଆଣ୍ଡ ଡିଜାର। ଯଦି ଆମେ ଏଇ ସବୁକୁ ନଜର ନ ଦେବା ତାହେଲେ ଆମ ଜୀବନ ଗୋଟେ ଦୁଃଖମୟ ଜୀବନ ହେବ। ଭଗବାନ ବିଭିନ୍ନ ପ୍ରକାରେ ଆମ ଜୀବନ ଗୋଟେ ଦୁଃଖମୟ ଜୀବନ ହେବ। ଭଗବାନ ବିଭିନ୍ନ ପ୍ରକାରେ ଚିହ୍ନା କଥା ଦେଇନା କହିଛନ୍ତି, ଯାହାକି ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ଯେତେବେଳେ ଶିକ୍ଷା ଆମେ ପଢ଼ୁଛେ, ଏଇ ବୈଷୟିକ ଶିକ୍ଷା ଯାହାକି ଆମେ ସ୍କୁଲ ମାଧ୍ୟମରେ, କଲେଜ ମାଧ୍ୟମରେ ପଢ଼ୁଛେ, ସେଥିରେ ଆମେ ଯାହା ବି କିଛି ଶିକ୍ଷା କରୁଛେ ତାହା ଆମର ଗୋଟେ ଜୀବନ ବା ଜୀବିକା ପାଇଁ ଦରକାର। ଆମେ ଜୀବନଟେ ଗୋଟେ ସୁନ୍ଦର ଭାବରେ ଯଦି ଆଗକୁ ବଢେଇବା ପାଇଁ ଚାହିଁବା, ଲକ୍ଜୁରିୟସ୍ ଲାଇଫ୍ଟେ ମେଣ୍ଟେନ୍ କରିବା ପାଇଁ ଚାହିଁବା, ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଚାହିଁବା, ଏବଂ ଆମେ ଯଦି ଗୋଟେ ସୁଖୀ ମଣିଷଟେ ହେଇ ଆଗକୁ ବଢେଇବା ପାଇଁ ଚାହିଁବା, ତାହେଲେ ଆମର ଏଜୁକେସନଟା ଗୋଟେ କମ୍ପଲସରୀ ଜିନିଷ। ଆମକୁ ଯାହାକୁ ଏଜୁକେସନ ଯଦି ତାର ଲାଇଫ୍ ମେଣ୍ଟେନ୍ କରିପାରିବ ଏବଂ ଆଗକୁ ଯାଇପାରିବ। କିନ୍ତୁ ଏଇ ଏଜୁକେସନ ଯେ ବିଭିନ୍ନ ପ୍ରକାର ଲୋକଙ୍କୁ ଟଚ୍ କରିବ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା ଶିଖିବେ, ତାହା ମାନେ ନାହିଁ। କୁହାଯାଏ ଯେତେବେଳେ ଗୋଟେ ଲୋକ ଶିକ୍ଷିତ ହୁଏ, ଫଳନ୍ତି ବୃକ୍ଷ ଭଳିଆ ସେ ସବୁବେଳେ ନମ୍ରତା ଆଚରଣ କରେ, ତାର କ୍ୟାରେକ୍ଟର ତାର ଚରିତ୍ର ସବୁବେଳେ ନମ୍ରତା ହୋଇଯାଏ। କିନ୍ତୁ ଆଜିକାଲି ଯୁଗରେ ସେ ଘଟୁନାହିଁ। ଆମେମାନେ ଯଦି ବିଭିନ୍ନ ପ୍ରକାର ଉଦାହରଣ ଦେଖିବା, ଯେଉଁମାନେ ଶିକ୍ଷା ପଢ଼ୁଛେ, ଆମେ ଯେଉଁ ବୈଷୟିକ ଶିକ୍ଷା, ଯେଉଁ ବୁକିଶ ନଲେଜ୍ ଆମେ ପାଉଛେ, ସେଥିରେ ଆମକୁ ଯଦି ଦେଖିବା, ଆପଣମାନେ ଜାଣିପାରିବେ ଯେ କେଉଁ ପ୍ରକାର ଶିକ୍ଷା ଆମକୁ ଦରକାର।
ପ୍ରକାର ଶିକ୍ଷା ଆମକୁ ଦରକାର। ଭଗବାନ ସବୁବେଳେ ଉଦାହରଣ ଦିଅନ୍ତି ଏବଂ ତାହା ମଧ୍ୟ ମୁଁ ଆପଣମାନଙ୍କ ଆଗରେ କହୁଛି। ଦୁଇ କିଛି ପିଲା ପାଠ ପଢୁଥିଲେ ଏବଂ ଯୋଉ ସାର୍ଙ୍କ ପାଖରେ ପାଠ ପଢୁଥିଲେ ଏହା ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ ଆପଣମାନଙ୍କ ଆଗରେ କହୁଛି, ଯୋଉଟାକି ଆପଣମାନେ ଶୁଣିଲେ ଜାଣିବେ ଯେ ଏହାର ସତ୍ୟତା। ଯେତେବେଳେ ଆଉ କିଛି କିଛି ପିଲାମାନେ ଆଇଏଏସ୍ ରାଙ୍କିଙ୍ଗରେ ଥାନ୍ତି, ଆଇଏଏସ୍ ରାଙ୍କିଙ୍ଗ ମାନେ ବହୁତ ଏକ୍ସପର୍ଟ ଥାନ୍ତି ଏବଂ ପାଠ ପଢ଼ାରେ ପୁରା ସ୍ମାର୍ଟ ଥାନ୍ତି ଏବଂ ସୁନ୍ଦର ଭାବରେ ପାଠ ପଢୁଥାନ୍ତି। ଏହି ପ୍ରକାର ଗୋଟେ କଲେଜରେ ଯେତେବେଳେ ପାଠ ସରିଯାଇଛି, ଜଣେ ପିଲା ଏତେ ପାଠପଢ଼ା ତାର ନଜର ନଥାଏ, ସେ ସବୁ ସବୁ କିଛି ପାଠ ଦୀକ୍ଷା ଶିକ୍ଷା ଏବଂ ସବୁ କିଛି ତାର ସେ ଗୋଟେ ଚାକିରି ପାରିଲାନି ଏବଂ ଶେଷରେ ସେ ଗୋଟେ କଣ୍ଡକ୍ଟର ହେଲା। ଏବଂ ଆଉ ଜଣେ ବ୍ୟକ୍ତି ଯିଏକି ସେଇ କଲେଜରେ ପଢୁଥିଲା, ସେ ତାର ପୁରା ପାଠ ଉପରେ ନଜର ଦେଇ ପାଠ ପଢି ପଢି ପାଠ ପଢି ଶେଷରେ ଜଣେ ଆଇଏଏସ୍ ଗୋଟେ କଲେକ୍ଟର ହେଲା। ଦୁଇ ଜଣଙ୍କର ଜୀବନ ଯେମିତିକି ମୁଁ କହୁଥିଲି କିଛି ସମୟ ପୂର୍ବରୁ, ଶିକ୍ଷା ମଣିଷକୁ ଆମର ଲିଭିଂ ପାଇଁ, ଏ ଯୋଉ ଅଲଗା ବାଳକ ଜଣକ ଯିଏକି ପାଠ ପଢିଥିଲା ଏତେ ପାଠରେ ମାନେ ଷ୍ଟ୍ରଙ୍ଗ ନଥିଲା ଏବଂ ସେ ଜଣେ କଣ୍ଡକ୍ଟର ହେଇଛି। ଯୋଉ ସାର୍ ତାଙ୍କର ପାଠ ପଢଉଥିଲେ ସେ ସାର୍ଙ୍କର ଏବେ ଚାକିରି ସମୟ ସରିଯାଇଛି ଏବଂ ଚାକିରି ସମୟ ପରେ ପରେ ପେନ୍ସନ୍ ଦରକାର ଥିଲା। ଯେତେବେଳେ ପେନ୍ସନ୍ ସମୟ ହେଇଯାଇଛି ସେଇ ସମୟରେ ସେ କଣ କରିଛନ୍ତି, ଯେତେବେଳେ ପେନ୍ସନ୍ ସମୟ ହେଇଯାଇଛି ସେଇ ସମୟରେ ସେ କଣ କରିଛନ୍ତି ନା, ତାଙ୍କର କାଗଜପତ୍ର ଫାଇଲ ଯେତେବେଳେ ସବୁ ପାଇଲପ୍ ହେଇଛି ଏବଂ ଫାଇଲରେ କିଛି ଦସ୍ତଖତ ଦରକାର ଥିଲା ଯାହାକି ଆଗ ଲେଭେଲର ଅଫିସର ମାନଙ୍କ ଠାରୁ ପରମିସନ ଆସିଲା ପରେ ତାଙ୍କ ପେନ୍ସନ୍ଟା ହେଇପାରିବ, ସେଇ ଆଶା ନେଇ ସାର୍ ତାଙ୍କର ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱରରେ ସେଇ ଅଫିସରକୁ ମିଟ୍ କରିଛନ୍ତି। ସକାଳୁ ଯାଇନା ପହଞ୍ଚିଲେ 9:00 ବେଳକୁ, ଅଫିସର ଆମର ଆଇଏଏସ୍ ଅଫିସର ଯିଏ କଲେକ୍ଟର ଥିଲେ ସିଏ ଆସି ପହଞ୍ଚି ପାରିନାହାନ୍ତି। କିଛି ସମୟ ପୁଣି ଅପେକ୍ଷା କଲେ, 10:00 ବାଜିଲା, 11:00 ବାଜିଲା, 12:00 ବାଜିଲା, ତଥାପି ଆଇଏଏସ୍ ଅଫିସର ଆସିନାହାନ୍ତି। ଏବଂ କିଛି ସମୟ ପରେ ଲଞ୍ଚ ବ୍ରେକ୍ ହେଇଛି ଏବଂ ସେହି ସମୟରେ ଆଇଏଏସ୍ ଅଫିସର ଆସିଛନ୍ତି। ସେ ଆପଣଙ୍କୁ ଦେଖା କରିବା ପାଇଁ ଏଇ ଗାଁରୁ ଏଇ ଅନେକ ବ୍ୟକ୍ତି ଆସିଛନ୍ତି। ସେ ଲୋକ ଜାଣିଲା ନ ଜାଣିଲା ଭଳିଆ ବ୍ୟବହାର କରି କିଛି କହିଲା ନାହିଁ ଏବଂ ସମୟ ବଢି ଚାଲିଛି। ସେ ବ୍ୟକ୍ତି ଜଣକ ନ ଖାଇ ନ ପାଇ ସେ ସାର୍ ଜଣକ ବାହାରେ ଅପେକ୍ଷା କରିଛନ୍ତି ଏବଂ କିଛି ସମୟ ପରେ ପୁଣି ଟାଇମ୍ ସରିଲା ପରେ 4:00 ବାଜିଯାଇଛି ଏବଂ ସାର୍ଙ୍କର ମନେ ପଡ଼ିଯାଉଛି ସାର୍ ସେତେବେଳେ ଆପଣମାନେ ଭାବିଥିବେ କାନ୍ଦି ଦୁଃଖରେ ନିୟମରାଣ ହେଇଯାଉଛନ୍ତି ଯେ ମୋର ଆଜି ଗୋଟେ ଫାଇଲଟା ମଧ୍ୟ ଦସ୍ତଖତ ହେଇପାରୁନାହିଁ ଏବଂ 5:00 ବେଳକୁ ହେଉଛି ଲାଷ୍ଟ ବସ୍। ଏଇ କଥା ଯେତେବେଳେ ସେ ଭାବିଛନ୍ତି ଏବଂ ଶେଷରେ ଯେତେବେଳେ ଚପରାସୀକୁ ଅନୁରୋଧ କରିଛନ୍ତି, ଚପରାସୀ ଯେତେବେଳେ କହିଛନ୍ତି ଯାଇନା କଲେକ୍ଟରଙ୍କୁ, କଲେକ୍ଟର ତଥାପି ଶୁଣିନାହାନ୍ତି ଏବଂ ସାର୍ଙ୍କୁ ନିରାଶ ହେଇ ଫେରିବାକୁ ତୁମକୁ, କଲେକ୍ଟର ତଥାପି ଶୁଣିନାହାନ୍ତି ଏବଂ ସାର୍ଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିଲା, କାରଣ ତାଙ୍କର ଲାଷ୍ଟ ବସ୍, ଯଦି ସେଇଦିନ ସେ ବସ୍ରେ ନ ଫେରିବେ ତାହେଲେ ଗାଁରେ ପହଞ୍ଚି ପାରିବେ ନାହିଁ। ଏଇ କଥା ଭାବି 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 ଦୌଡ଼ି ଦୌଡ଼ିକା ଯେତେବେଳେ ଆସିଛନ୍ତି ବସ୍ରେ ଚଢ଼ିଯାଇଛନ୍ତି ଏବଂ ବସ୍ରେ ଚଢ଼ିଯାଇନା ଦମ୍ଭ ମାରିଛନ୍ତି, ସେଇ ସମୟରେ କଣ୍ଡକ୍ଟର ଆସି ପଇସା ମାଗିଛି। ସାର୍ ଯେତେବେଳେ ତାଙ୍କର ପକେଟରେ ହାତ ମାରିଛନ୍ତି ଦେଖିଲେ ଯେ ପର୍ସଟା ହଜିଯାଇଛି ଏବଂ ଯେତେବେଳେ ପର୍ସଟା ହଜିଯାଇଛି ସେ କିଛି କହିପାରୁନାହାନ୍ତି, ଧର ଧର କରିନା ଆଖିରୁ ଲୁହ ବଢି ଚାଲିଛି। ସେ କଣ୍ଡକ୍ଟର ଯିଏ ଥିଲା ସେ ସାର୍ଙ୍କୁ ଚିହ୍ନି ପାରିଛି ଏବଂ କହୁଛି, ସାର୍ ସାର୍ ବସନ୍ତୁ, କିଛି ବ୍ୟସ୍ତ ହେବାର ନାହିଁ, ଏବଂ ସାର୍ଙ୍କୁ ବସେଇ ଦେଇଛି ଏବଂ ନିଜ ଅଛି ଦେଇଛି ଏବଂ ସାର୍ଙ୍କୁ ପାଣି ଆଣି ଦେଇଛି ଏବଂ କହୁଛି, ସାର୍ ବ୍ୟସ୍ତ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ପଇସା ଦେବା ଦରକାର ନାହିଁ। ସାର୍ ମୁଁ ହଉଛି ଆପଣଙ୍କର ସେଇ ଷ୍ଟୁଡେଣ୍ଟ ଯିଏକି ପଛ ବେଞ୍ଚରେ ବସୁଥିଲା ଏବଂ ପାଠ ପଢୁନଥିଲା, ଆପଣ ସବୁବେଳେ କହୁଥିଲେ ଯେ ମୁଁ କିଛି ମଣିଷ ହେବି, ଦେଖନ୍ତୁ କିଛି ତ କରିପାରିଲେ ନାହିଁ, ଲାଷ୍ଟରେ ଏଇ କଣ୍ଡକ୍ଟର କାମ କରି ମୁଁ ମୋର ଜୀବିକା ନିର୍ବାହ କରୁଛି। ଏ କଥା ଶୁଣିଲା ତାପରେ ଯେତେବେଳେ ସେ ପିଲାଟି ଦେଖିଲା ସାର୍ଙ୍କ ଘର ଯେତେବେଳେ ପାଖେଇ ଆସିଛି ସେତେବେଳେ ନିଜ ପକେଟରୁ 100 ବାହାର କରୁଛି ଏବଂ କହୁଛି, ସାର୍ କିଛି ଦେବୀ ଉପହାର, ଆପଣ ରକ୍ଷା କରିବେ। ତାପରେ ଯେତେବେଳେ ଏଇ କଥା କହିଛନ୍ତି ସାର୍ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଦେଖିଲା ବେଳକୁ 100 ଦେଇଛନ୍ତି। ଏ 100 ଯେତେବେଳେ ସେ ପିଲାଠାରୁ ପାଇଛନ୍ତି ସେତେବେଳେ ପିଲାଟି କହୁଛି, ସାର୍ ଗୁରୁମାଙ୍କ ପାଇଁ କିଛି ନେଇଯିବେ, ଘରକୁ ଗଲେ ମୁଁ ତ ଯାଇପାରୁନି ଦେଖା କରିବା ପାଇଁ, ଆପଣ ଏଇଥିରେ କିଛି ମିଠା କିଣି ନେବେ ଏବଂ କହିବେ ଯେ ମୋ ସହିତ ଆଜି ଦେଖା ହେଇଥିଲା। ଏତିକି ଯେତେବେଳେ ଶୁଣିଦେଇଛନ୍ତି ସେ ସାର୍ଙ୍କ ଅବସ୍ଥା ଆପଣମାନେ ଦେଖିବେ, ଆଖିର ଝର ଝର ହେଇଯାଉଛି ଏବଂ ସେ କହୁଛନ୍ତି, ମୁଁ ଠିକ ଶିକ୍ଷା ଦେଇଥିଲେ ସେଇ ପିଲାମାନଙ୍କୁ ଯେଉଁମାନେ ଯେ ଆଜି କଣ୍ଡକ୍ଟର ହୋଇ ମଧ୍ୟ ଜୀବିକା ନିର୍ବାହ କରୁଛନ୍ତି ଦୁଃଖରେ, ଷ୍ଟିଲ୍ ଦେ ଆର୍ ହାପି ଆଣ୍ଡ ଦେ ରେସ୍ପେକ୍ଟ। ଏଠି ଆପଣମାନେ ସେ କଣ୍ଡକ୍ଟର ହେବା ପାଇଁ ଚାହୁଁଛନ୍ତି ନା କଲେକ୍ଟର ହୋଇବା ପାଇଁ ଚାହୁଁଛନ୍ତି, ତାହା ମୁଁ ସମସ୍ତଙ୍କ ଆଗରେ ଉପସ୍ଥାପନ କରୁଛି। ଏଠି ଏହା ସମସ୍ତଙ୍କର, ଯାହାକି ସମସ୍ତେ ପାଇଥିଲେ, ଜଣେ କଣ୍ଡକ୍ଟର ହେଉଛି ତ ଜଣେ କଲେକ୍ଟର ହେଉଛି, କିନ୍ତୁ ଦୁଇ ଜଣଙ୍କ ଲକ୍ଷ୍ୟ, ଦୁଇ ଜଣଙ୍କର ଚିନ୍ତାଧାରା, ଦୁଇ ଜଣଙ୍କର କର୍ମ ବଚନ, ଥଟ୍ସ ୱାର୍ଡ଼ସ୍ ଆଣ୍ଡ ଆକ୍ସନ୍, ଯାହାକି ଡିଫରେଣ୍ଟ ହେଉଛି, ଯାହାକି ସ୍ୱାମୀ ସବୁବେଳେ କୁହନ୍ତି, ଇଫ୍ ଅଲ୍ ଦିସ୍ ଥିଙ୍ଗସ୍ ଆର୍ ଇନ୍ ଲାଇନ୍ ତ୍ରିକରଣ ଶୁଦ୍ଧି,
थॉट वर्ड एंड एक्शन जहा कि डिफरेंट हो जहा कि स्वामी सब कहते इफ ऑल दिस थिंग्स आर इन लाइन त्रिकरण शुद्धि थॉट वर्ड एंड एक्शन यदि गोटे प्योर लाइन रे रहिबो ताहाने आम भगवान कहते जे एटा होची प्रकृत शिक्षा जो थे कि आमको जहा भावुचे जहा करूचे जहा चिंतुचे जहा कि भगवान जान पारंत ताहाने आम भगवान कहते जे एटा होची प्रकृत शिक्षा जो थे कि आमको जहा भावुचे जहा करूचे जहा चिंतुचे जहा कि भगवान जान पारंत ता संपूर्ण ठीक यहाँ थी फर्स्ट उदाहरण जो थे कि आम देखिले शिक्षा मनुष्य को कौ स्थान कौ जगार पहुंचेब ता मैटर कैर ना कि चरित्र जहाँकि चरी जाए ये से पिलार क्यारेक्टर के सुंदर थी जहाँकि गोटे टीचर मन से दिन खुशी भरी बहुत वर्ष पर आगक बढ़ेगा आउ गोटे भगवान सब वे चिन्ह कथा कहते आम शिक्षा द्वारा ये जो वैश्विक मन पड़ जाए कबीर कहते कबीर दोहा जहाँकि आम समस्त की टच कर भगवान कहते पोथी पढ़े पढ़े जगमुआ पंडित भ पोथी पढ़े पढ़े जगमुआ पंडित भयान कोय ढाई अक्षर प्रेम का जो जो पढ़े पंडित सोय जो पढ़े पंडित सोय कबीरा पढ़े जो पंडित होय एथरन देखिबा ए जो बुकिस नॉलेज जति लाइब्रेरी की संपूर्ण पढ़िबा मध्य जहाँ भी किसी बही आम रखीचे जब सब किसी बही टाक आम जेटा कह जाए कि बाटी पीदे आम जेटा कह जाए कि बाटी पीदे जी आम शिक्षित आम कह कारण शिक्षित से लोक जहाँ चरित्र ठीक कारण शिक्षार लक्ष्य और शिक्षार एम हूँ आमको गोटे सुंदर क्यारेक्टर बनवा जहाँकि कबीर दोहार कहुच पंडित कह जाए जी कि बुकिस नलेज रे ढाई अक्षर प्रेम का जे प्रेमर दुई शब्द रो मीनिंग बुझी जे प्रेम परिभाषा बुझी जहाँ कि भगवान सब कहते लव सर्वर हेल्प एवर हट नेवर ये दुईटी बाणी जहाँ ये प्रेम शब्द मीनिंग जदि आम से जीवन में लगेदेवा आम गोटे पंडित कहवा आम गोटे पंडित कह भगवान सब बड़े सुंदर भाव गोटे हस कथा कहते जड़े विद्वान पुरुष जड़े विद्वान ज्ञानी पंडित जड़े जा डंगे पहुंची एवं डंगारू से एकुरु जावाक उत्पणी से समय नाविक उत्पणी से समय नाविकोड़ी नहीं डंगे बसई डाटी चलिए लगी डाटी चलिए लगी समय पंडित तार गुणगुण हो कि वेद गाँव कि शास्त्र गाँव कि पुराण कथा कहते कि मंत्र गाँव तंत्र गाँव आउ किसी मंत्र गाई कह तमें मंत्र जाच एमती बारंबार से नाविक को प्रश्न पचारि चलते जिते नाविक को यही प्रश्न पचारि चलती नाविक कह महिमा महाबाहू ए नलेज मोर ना सका संजल पर्यत मु तो आसी ए घर कम कर हिसाब से ये डंगा टी चलना मुझे रास्त कूल से कूल को ने कि टंकर रोजगार करुच्ची मो पाखे समय कौटे आसला जे तंत्र मंत्र पारंगम कर पंडित हसी देखते पंडित आहरी पचारो तुम एटा जाना से जानिना कहीकिना से कहते सो इफ यू डोंट नो ऑल पंडित कहते नाविक जदि तुम यही पाठ साठ जानिना ताहले तुम जीवन रधा समय नष्ट हो गला जो नाविक भाई थे से बसते डा बाहूले से कहले ठीक अच्छे महाबाबू कौन करवा आम तो गरीब लोक अच्छी महाबाबू कौन करवा आम तो गरीब लोक आमको जो शिक्षा मिली मिलू आम से पर मेन्टेन कर मुहरे मुठे खाना दे पाइल ताल से आम जथेष एक कथा कही सारी समय बढ़ी चली हठात हठात नाविक पचार पाग परिवर्तन हो जाए नाविक पचार से पंडित को महाबाहू एबे देखंतु पाग केते खराब हेबाक लागिछि पाग पूरा परिवर्तन होइछि सबरे कळा मेघ घटी आसी वर्षा
ହେଲା ଏବଂ ବହୁତ ଜୋରେ ପବନ ମହାବାହୁ ଆପଣ ସୁଇମିଂ ଜାଣିଛନ୍ତି ପହଁରା ଶିଖିଛନ୍ତି ପଣ୍ଡିତ କହୁଛନ୍ତି ମୁଁ ତ ପାଠ ସାଠ ପଢି ମୁଁ ବେଦ ମନ୍ତ୍ର ତନ୍ତ୍ରରେ ପାରଙ୍ଗମ କଲା ଭିତରେ ମୁଁ ଆଉ ପହଁରା ଶିଖିପାରି ନାହିଁ ନାବିକ ହସି ଦେଇଛି ଏବଂ ବହୁତ ଦୁଃଖ ମଧ୍ୟ ତାକୁ ଲାଗିଛି ଯେ ମହା ବ୍ୟକ୍ତିଙ୍କି ପହଁରା ଶିଖି ଆସିନି ପହଁରା ଶିଖି ଏସିକି ଆସିନି ଏବଂ ନାବିକ କଣ କହିଛନ୍ତି ଶେଷରେ କହିଲେ ମହାବାହୁ ମୋତେ ତ ଆପଣ କହୁଥିଲେ ଯଦି ମୁଁ ଏଇ ମନ୍ତ୍ରତନ୍ତ୍ର କିଛି ଶିଖିନି ଏଇ ବିଦ୍ୟାରେ ଯଦି ମୁଁ ପାରଙ୍ଗମ ନାହିଁ ମୋର ହାଫ୍ ଲାଇଫ୍ ୱେଷ୍ଟ ହେଇଥିଲା କିନ୍ତୁ ବର୍ତ୍ତମାନ ଯଦି ଆପଣ ପହଁରା ଶିଖିନାହାନ୍ତି ତାହେଲେ ଆପଣ ଯଦି ଆପଣ ପହଁରା ଶିଖିନାହାନ୍ତି ତାହେଲେ ଆପଣଙ୍କର ଫୁଲ୍ ଲାଇଫ୍ ହେଇଛି ୱେଷ୍ଟ ଏହା କହିକିନା ନାବିକ ତାର ଡେଇଁ ପଡ଼ିଛନ୍ତି ନଦୀକି ଏବଂ ସେଇ ଯୋଉ ପ୍ରବଳ ଜୋରରେ ପବନ ହଉଥିଲା ସେ ପବନରେ ଡଙ୍ଗାଟି ବୁଡ଼ି ଯାଇଛି ଏବଂ ପଣ୍ଡିତଙ୍କର ମୃତ୍ୟୁବରଣ ହୋଇଛି ଏଥିରୁ ଆମେ ଦେଖିଲେ କ'ଣ ଏଥିରୁ ଆମେ ଶିଖିଲେ କ'ଣ ଏ ଯୋଉ ବୈଷୟିକ ଶିକ୍ଷା ଯୋଉ ବୁକିଶ ନଲେଜ୍ ଯାହାକି ଆମେ ଏଇ ଯାହା ଆମେ କହୁଛେ ଯେ ଯାହାକି ଆମକୁ ରୋଜଗାରର ପନ୍ଥା ଦେଖାଇ ଥାଇପାରେ ନୋ ଡାଉଟ୍ ଆମକୁ ଆମ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିଥାଏ କିନ୍ତୁ ଆମକୁ ମଧ୍ୟ ଅନ୍ୟ ଦିଗକୁ ନଜର ଦେବାକୁ ପଡିବ ଆମକୁ ଅଲରାଉଣ୍ଡ ଡେଭଲପମେଣ୍ଟ କରିବାକୁ ପଡିବ ଏହା ଶିକ୍ଷାର ଲକ୍ଷ୍ୟ ଏବଂ ମାର୍ଗ ଯାହାକି ଆମକୁ କ୍ୟାରେକ୍ଟର ବିଲ୍ଡିଂ କରିବାରେ ଚରିତ୍ର ନିର୍ମାଣ କରିବାରେ ସାହାଯ୍ୟ କରେ ଏବେ ଯଦି ଆମେ ଦେଖିବା ଚରିତ୍ର ନିର୍ମାଣ କରିବା ପାଇଁ ଆମକୁ କ'ଣ କ'ଣ ଭୂମିକା ଅଛି ଏବଂ ଚରିତ୍ର କଥା କହିଲା ମାନେ ଆମର କିଛି କିଛି ମହାପୁରୁଷଙ୍କ ନାମ ମନେ ପଡ଼ିଥାଏ ଯେମିତିକି ଉଦାହରଣ ଦେବା ମହାତ୍ମା ଗାନ୍ଧୀଙ୍କ କଥା ମନେ ପଡ଼ିଲେ ଆମେ ପକେଇଲେ ଆମେ ତାଙ୍କର ଦୟାଭାବ ମନେ ପକାଉଛେ ତେଣୁ ଯେଉଁ ଚରିତ୍ର କେବଳ ଯେ ଆମର ଗୁଣକୁ ଦର୍ଶାଏ ତାହା ନୁହଁ ତାହା ମଧ୍ୟ ନିଜର ନାମକରଣକୁ ମଧ୍ୟ ଦର୍ଶାଇଥାଏ ଭଗବାନ ବେଳେବେଳେ ଉଦାହରଣ ଦିଅନ୍ତି ରାବଣର କଥା ଭଗବାନ ବେଳେବେଳେ ଉଦାହରଣ ଦିଅନ୍ତି ଦୁଃଶାସନର କଥା ଦୁର୍ଯ୍ୟୋଧନର କଥା ଭଗବାନ ବେଳେବେଳେ ଉଦାହରଣ ଦିଅନ୍ତି ଦୁଃଶାସନର କଥା ଦୁର୍ଯ୍ୟୋଧନର କଥା ଯେଉଁମାନଙ୍କ ଚରିତ୍ର ଶୁଣିଲା ମାତ୍ରେ ଆମେମାନେ ମନରେ ଭୟ ଆସିଯାଏ ରାବଣ ସବୁକିଛି ଗୁଣରେ ପାରଙ୍ଗମ ଥିଲା ରାବଣ ଦୁଃଶାସନ ଦୁର୍ଯ୍ୟୋଧନ ଏମାନେ ସବୁକିଛି ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥିଲେ ମଧ୍ୟ ତାଙ୍କର କ୍ୟାରେକ୍ଟର ଯେହେତୁ ଉତ୍ତମ ମାନର ନଥିଲା ଶେଷରେ ସେମାନେ ମୃତ୍ୟୁବରଣ କରିଥିଲେ ଏବଂ ଭଗବାନଙ୍କ ଦ୍ୱାରା ମଧ୍ୟ ପରାସ୍ତ ହୋଇଥିଲେ ଆମେ ତାଙ୍କଠାରୁ ଶିଖିବାର ଅଛି ଯେ ଆମକୁ ଯେତେବେଳେ କ୍ୟାରେକ୍ଟର କଥା କୁହାଯାଉଛି ଯେତେବେଳେ ଚରିତ୍ର ନିର୍ମାଣ କଥା କୁହାଯାଉଛି ଆମକୁ ସବୁବେଳେ ସେଇ ଛୋଟ ଛୋଟ କଥାକୁ ନଜର ଦେବାକୁ ପଡିବ ଯେ ପ୍ରେମ ଅହିଂସା ଏସବୁକୁ ଆମ ଭିତରେ ଜନ୍ମ ଦେବାକୁ ପଡିବ ଏସବୁକୁ ଆମ ଭିତରେ ନେଇ ଚାଲିବାକୁ ପଡିବ ତାହେଲେ ଯାଇ ଆମେ କହିପାରିବା ଆମର କ୍ୟାରେକ୍ଟର ତିଆରି ହେଇପାରୁଛି ଆମେ ଯୋଉ ଏଜୁକେସନ ମାଧ୍ୟମରେ ମନି ରୋଜଗାର କରୁଛେ ସେ ମନି ଆମର ଲକ୍ଷ୍ୟ ନୁହଁ ଏଜୁକେସନର ଲକ୍ଷ୍ୟ ଯଦି ଆମେ ଆମର ଲକ୍ଷ୍ୟ ନୁହଁ ଏଜୁକେସନର ଲକ୍ଷ୍ୟ ଯଦି ଆମେ କହିବା ଯେ ମନି ଅର୍ନିଂ ବେଳେବେଳେ ଯେତେବେଳେ ଆମେ ପିଲାଙ୍କୁ ପଚାରୁ ଯେ ପିଲେ ତମେ କ'ଣ କରିବା ପାଇଁ ଚାହୁଁଛ ସାର୍ କିଛି ପଇସା ରୋଜଗାର କରିବା ପାଇଁ ଚାହୁଁଛୁ କ'ଣ ପାଇଁ ପଇସା ରୋଜଗାର କରିବା ପାଇଁ ଚାହୁଁଛୁ ସେମାନେ କୁହନ୍ତି ଆମେ ପଇସା ରୋଜଗାର କଲେ ଏଟା ସୁବିଧା କରିବୁ ସେଟା ସୁବିଧା ପାଇବୁ ଏଟା ଲାଭ ହବ ସେଟା ଲାଭ ହବ କିନ୍ତୁ ଆପଣମାନେ ଦେଖିବେ କଥାରେ କୁହାଯାଇଛି ବା ଗୋଟେ ପଙ୍କ୍ତି ଅଛି ଯେଉଁଥିରେ କି ମନି କ୍ୟାନ୍ ବାଏ ଏ ହାଉସ୍ ବଟ୍ ନଟ୍ ଏ ହୋମ୍ ମନି ଆମକୁ ଗୋଟେ ହାଉସ୍ଟେ ତିଆରି ହାଉସ୍ଟେ କିଣିବାରେ ସାହାଯ୍ୟ କରିବ କିନ୍ତୁ ହୋମ୍ଟେ ତିଆରି ହୋମ୍ଟେ କିଣି ଦେଇପାରିବ ନାହିଁ ମନି କ୍ୟାନ୍ ବାଏ ବେଡ୍ ନଟ୍ ଗୋଟେ ସୁନ୍ଦର ଖଟଟେ ଦେଇପାରିବ ଯେଉଁଥିରେ କି ଆମେ ଶୋଇପାରିବା କିନ୍ତୁ ଆମ ନିଦ୍ରାଟାକୁ କିଣିପାରିବ ନାହିଁ କାରଣ ନିଦ୍ରା ଯାହାକି ପିସ୍ଫୁଲ୍ ସ୍ଲିପ୍ ଆମେ କହିବା ଆରାମଦାୟକ ସ୍ଲିପ୍ ଯେଉଁଟାକି ଶୋଇବା ପାଇଁ ଆମର ଚିନ୍ତାଶୂନ୍ୟ ହେବା ଦରକାର ଯାହାକି ଭଗବାନ ସବୁ କହନ୍ତି ସାଉଣ୍ଡ ସ୍ଲିପ୍ଟେ ପାଇବା ପାଇଁ ହେଲେ ଆମକୁ ସବୁକିଛି ଠାରୁ ମୁକ୍ତ ହେବାକୁ ପଡିବ ଯଦି ଆମେ ସବୁଠୁ ମୁକ୍ତ ହେଇପାରିବା ତାହେଲେ ଯାଇ ଆମେ ସୁନ୍ଦର ଭାବରେ ଶୋଇପାରିବା ମନି କ୍ୟାନ୍ ବାଇ ଏ କ୍ଲକ୍ ବଟ୍ ନଟ୍ ଦ ଟାଇମ୍ ମନି କ୍ୟାନ୍ ବାଇ ଏ ବୁକ୍ ବଟ୍ ନଟ୍ ଦ ନଲେଜ୍ ମନି କ୍ୟାନ୍ ବାଇ ଏ ଫୁଡ୍ ବଟ୍ ନଟ୍ ଦ ହଙ୍ଗର୍ ଆପେଟାଇ ଆପଣଙ୍କ ପାଖରେ ଦେଖିଥିବେ ବେଳେବେଳେ ପଇସା ଅଛି କିନ୍ତୁ ଆମକୁ ଖାଇବାକୁ ଇଚ୍ଛା ହୁଏ ନାହିଁ ପରେ ଯେଉଁମାନେ ଉଡ଼ୁଛନ୍ତି ସେମାନଙ୍କୁ ଖାଇବା ପାଇଁ କିଏ ଦେଉଛି ତାଙ୍କର କେୟାର୍ ଟେକର୍ କିଏ ତାଙ୍କର କେୟାର୍ ଟେକର୍ ହେଉଛି ମୁଁ ଯିଏକି ସେମାନଙ୍କୁ ମଧ୍ୟ ଖାଇବା ପାଇଁ ସୁଯୋଗ ଦିଏ ସେମାନଙ୍କୁ ମଧ୍ୟ ଯେଉଁମାନେ କି ଆକାଶରେ ଉଡ଼ୁଛନ୍ତି ଯେଉଁମାନେ କି ଗଛର ଉପରେ ଅଛନ୍ତି ସେମାନେ ତ ଖାଦ୍ୟ ତିଆରି କରୁନାହାନ୍ତି ସେମାନେ ତ ଖାଦ୍ୟ ଯୋଗାଡ଼ କରୁନାହାନ୍ତି କିନ୍ତୁ ସେଠାରେ ଅଛନ୍ତି ସେମାନେ ତ ଖାଦ୍ୟ ତିଆରି କରୁନାହାନ୍ତି ସେମାନେ ତ ଖାଦ୍ୟ ଯୋଗାଡ଼ କରୁନାହାନ୍ତି କିନ୍ତୁ ତାଙ୍କୁ ଖାଇବାକୁ କିଏ ଦେଉଛି ଭଗବାନ ଦେଉଛନ୍ତି କିନ୍ତୁ ଆମେ ମଣିଷ ଗୋଟିଏ ପ୍ରାଣୀ ଯିଏକି ସବୁବେଳେ ଖାଦ୍ୟ କଥା ଚିନ୍ତା କରୁଛେ ଆମର ଯେଉଁ ଲକ୍ଷ୍ୟ ଆମେ ତାକୁ ଭୁଲି ଯାଉଛେ ସେଥିପାଇଁ ଭଗବାନ କୁହନ୍ତି ମନି କମ୍ସ ଆଣ୍ଡ ଗୋଜ୍
but morality comes and grows. ऐ जो morality जो नैतिक शिक्षा आमको गोटे महान करि पारिबो किंतु मनि जदि आम पाखरे थिबा आमको जने महान पुरुष आन कहि पारिबा नै आमको जने सत्पुरुष आम कहिबे नै कारण मनि मु जोटा कि आपन मानु कहिली जे मनि सब किछि देई पारिबो किंतु से पीस सानिध्य लाभ करिबारे सहाय्य करि नथाय कारण मनि जेते आम पाखरे थिबो आम पाखरे सेते अहंकार बढ़ि चालिबो सेति पई आपन माने देखिबे महाभारत रे कुंती सबुबेले भगवान कृष्ण को गोटे प्रार्थना करथिले भगवान मत सबुबेले दुखरे रह भगवान कृष्ण आश्चर्य हुंती एवं प्रश्न पचारती आरे समस्ते जेते बेले एवं प्रश्न पचारती आरे समस्ते जेते बेले मते खुशी मागुछंती समस्ते मते जेते बेले किछ ना किछ मटेरियल बेनिफिट्स मागुछंती किंतु तू जने व्यक्ति जे कि मते मागुछ दुख यार कारण कोन कुंती कहुछंती स्वामी सुख रे तेला बेले मु आपन को भूली जाउछी किंतु दुख रे थिले आपन सुखरे तेला बेले मु आपन को भूली जाउछी किंतु दुख रे थिले आपन सब मुहूर्त रे मने पकई पारि तेनु तांकर चरित्र देखंतु भगवान सब बेले सीतांकर चरित्र कथा कहंती भगवान सब बेले दमयंतीक कथा कहंती भगवान सब बेले सावित्रीक कथा कहंती जो माने कि नारी मातृत्वक कथा कहंती जो माने कि नारी मानक भितरे सर्वश्रेष्ठ थिले कारण सेमानकर चरित्र सेई प्रकार थिले आगुक बढ़ा जोटे कि भगवान कही किपर आमको महाभारत हो रामायण हो जेकोसी ग्रंथ आम पढ़ा सबुथे से एंड ऑफ एजुकेशन जेकोसी शिक्षा से सब केवल क्यारेक्टर बिल्डिंग हो एंड ऑफ एनीथिंग सब आम चरित्र जमीक आमर मौसम कहते थे था गुण हजार चरित्र विभिन्न सब असार भगवान सबुले डिस्कोर्स उदाहरण दौले किसी रामायण कथा जो कथा भगवान सुनिले सो यू वांट ए वाइफ लाइक सीता वेरी गुड वेरी गुड मुझे तो देवी बट आर यू रामा तुम्हें कौन प्रकृत राम जी की सीता को आम एक्सपेक्ट करूचे तेणु भगवान कहते आम जमी एक्सपेक्ट करवा से ही प्रकार आमको मिल आम से प्रकार आचरण से प्रकार आमको मिल आम से प्रकार आचरण उच्चारण से आम शुद्धता आनवा दरकार जी आचरण करुवा गोटे एवं उच्चारण करुवा गोटे ताहले भगवान कहते हमको निम्नगामी कर भगवान कहते वी आर कम्बिनेसन अफ थ्री व्हाट अदर्स थिंक व्हाट वी थिंक व्हाट वी थिंक एंड व्हाट वी रियली आर आम यनो जिनस समाहार जोटा कि आमको सब वे नजर देना पड़े व्हाट अदर्स थिंक कारण भगवान सब कहते तुम्हें शक्तिशाली अर्गानाइजेशन अच व्हाइट ड्रेस पिंधु कितु से गोटे डट मिले डटटे पड़गला गोटे ब्लाक रटटे पड़ा समस्ते से फास्ट से ब्लाक डटा देखिए ब्लाक स्पॉट देखे भी किए देखे ना सो व्हाट अदर्स थिंक व्हाट वी थिंक आम भावचे आम जन हिरो आम भावचे मु अमक मु लोक मुक टार मालिक व्हाट वी रियली जोटा कि भगवान कहते किए देखुआ न देखु तुम निजे देखु तुमको देखिए देखु तुमको देखापी उपर जन किए अच्छी आमर चरित्र सबुले सबु जगार सेम होगा दरकार भगवान सब कहते वन आईडेटी सुड भी गिवेन सुड भी एव्रीवेयर कितु आम समस्त जाने भगवान मजार कहते पाने कहते स्वामी व्वेन वी आर इन पुटपर्ती वी आर भेरी स्वामी व्वेन वी आर इन पुटपर्ती वी आर भेरी सात्विक आम बहुत आपण कथ भावु आपण कथा मन करुचु आप कथा मन पड़ जाऊे आम वी आर फिलिंग ब्लेस्ड बट व्वेन वी गो आउट साइड वी फिल डिफरेन्ट भगवान मत से उदाहरण दिखती तुम्हें जो एटी रोच पूरा शांत शिष्ट भाव में आसुच मोर दर्शन करसन कर लाइफ मेन्टेन कर बाहर गला बेलू तुम तुम आउ गोटे चरित्र देखा आउ गोटे क्यारेक्टर रूप देखा जहाँ कि भगवान सब घर करते भगवान से पसंद करते ना छोटे उदाहरण टे जड़े जी कि गोटे मंदिर निर्माण करूला मंदिर सब सुंदर भाव में करें आपण मैंने जानते मंदिर मुंडी समय लगे मंदिर या सारी एवं मुंडी मारा बहुत समय लगे जन व्यक्ति जे सबुदिन देखुची आज से मुंडी मारे आसी किंतु कम्प्लीट हो पारना कल आज देखुं से कम्प्लीट हो पारना तापर दिन देखुं से कम्प्लीट हो पारना ये जो दी तीन दिन कंटिन्यूसली देखे जो कम्प्लीट होना आश्चर्य लगी मुंडीटा को कहीं समय दौरान किए देखु से उपर जो आप जो सुंदर भाव करने चेस्टा करते कहीं देखुना तुम्हें कहीं समय वेस्ट कर से मंदिर मुंडी मारे चेस्ट करुच सुंदर भाव करने चाहू से बढ़ी बढ़ी
କାରିଗର ଜଣଙ୍କୁ ଉତ୍ତର ଦେଉଛି, ସେ ବଢି ବଢିଗର କାରିଗର ଜଣଙ୍କୁ ଉତ୍ତର ଦେଉଛି, ସେଟା କିଏ ଦେଖୁ ବା ନ ଦେଖୁ ଫାର୍ଷ୍ଟ ମୁଁ ଦେଖୁଛି। ମୋ ଆଖି ଆଗରେ ମୋର ଯେଉଁ କାରୁକାର୍ଯ୍ୟ ରହିଛି ତାହା କମ୍ପ୍ଲିଟ୍ ହେଇପାରିବ ନାହିଁ, ପରଫେକ୍ସନ୍ ହେଇପାରିବ ନାହିଁ, କିନ୍ତୁ ଯଦି ଅନ୍ୟମାନେ ଆପଣମାନେ କିଏ ଦେଖୁ ବା ନ ଦେଖୁ ମୋତେ ଦେଖିବା ପାଇଁ ଉପରେ ମାଲିକ ଅଛନ୍ତି, ସେ ଦେଖୁଛନ୍ତି, ଉପରେ ମାଲିକ ଅଛନ୍ତି, ସେ ଦେଖୁଛନ୍ତି କୋଉଟା ମୋର ସୁନ୍ଦର କାରୁକାର୍ଯ୍ୟ ତାକୁ ଦେଖୁଛନ୍ତି, ମୁଁ ତାକୁ କମ୍ପ୍ଲିଟ୍ କରିବା ଦରକାର। ତେଣୁ ଆପଣମାନେ ଦେଖନ୍ତୁ ଏଠି ଆମକୁ ନଜର କରିବାର ଅଛି ଯେ ଯେଉଁ କ୍ୟାରେକ୍ଟର ଯେଉଁ ଚରିତ୍ର କଥା ଆମେ କହୁଛେ ତାହା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆମକୁ ଆମ ଜୀବନରେ ଫଲୋ କରିବାକୁ ପଡ଼ିବ। ଭଗବାନ ମଧ୍ୟ ଆଗକୁ ଯିବା ଇଉଛନ୍ତି, ସେଥିରେ କହୁଛନ୍ତି ଭଗବାନ ଲକ୍ଷ୍ମଣଙ୍କ ଭଳି ଯେତେବେଳେ ଲକ୍ଷ୍ମଣ ସରସଜ୍ୟା ହୋଇ ପଡ଼ିଛନ୍ତି, ଯେତେବେଳେ ସରରେ ଆଘାତ ହୋଇ ପଡ଼ିଛନ୍ତି ଏବଂ ହନୁମାନ ଯାଇଛନ୍ତି ବିଶଲ୍ୟାକରଣୀ ଆଣିବା ପାଇଁ, ସେତେବେଳେ ରାମ କାନ୍ଦି ପଡ଼ିଛନ୍ତି। ଯେତେବେଳେ ଅନ୍ୟ ଲୋକମାନେ ଆସି ପଚାରୁଛନ୍ତି ରାମ ସ୍ୱାମୀ ଆପଣ ପଚାରୁଛନ୍ତି ରାମ ସ୍ୱାମୀ ଆପଣ ଏତେ କାହିଁ ଅଧୈର୍ଯ୍ୟ ହେଉଛନ୍ତି, ହନୁମାନ ଆଣିବ ଆଉ ବଞ୍ଚେଇବ, ଭଗବାନ ସେଠି କହୁଛନ୍ତି। ରାମ ଭଗବାନ ଆହୁରି କାନ୍ଦି ପକେଇଛନ୍ତି ଏବଂ କହୁଛନ୍ତି ଆଇ କ୍ୟାନ୍ ଗେଟ୍ ଏ ୱାଇଫ୍ ଲାଇକ୍ ସୀତା ବଟ୍ ଆଇ କ୍ୟାଣ୍ଟ ଗେଟ୍ ଏ ବ୍ରଦର ଲାଇକ୍ ଲକ୍ଷ୍ମଣ। ତାହେଲେ ସେ ବ୍ରଦର ଲକ୍ଷ୍ମଣଙ୍କ ପାଖରେ କଣ କ୍ୟାରେକ୍ଟର ଥିଲା, ତାହେଲେ ସେ ବ୍ରଦର ଲକ୍ଷ୍ମଣଙ୍କ ପାଖରେ କଣ କ୍ୟାରେକ୍ଟର ଥିଲା, କଣ ଚରିତ୍ର ଥିଲା ଯାହାକି ରାମକୁ ମଧ୍ୟ ରାମକୁ ମଧ୍ୟ ଆଟ୍ରାକ୍ଟ କରିଥିଲା, ତାହା ଭଗବାନ କୁହନ୍ତି ସବୁ ୟୁଥ ପିଢ଼ିମାନେ ଫଲୋ କରିବାର ଅଛି। ଯେତେବେଳେ ଆପଣମାନେ ଜାଣିଛନ୍ତି ସୀତା ମାତାଙ୍କର ହରଣ ହେଇଯାଇଛି ସେହି ସମୟ ମାନ ଉପସ୍ଥାପନ କରୁଛନ୍ତି, ସେତେବେଳେ ଭଗବାନ ରାମ ପଚାରୁଛନ୍ତି ହନୁମାନ, କାରଣ ସିଏ ତ ଯାହାଙ୍କର ପତ୍ନୀ ପାଖରେ ନାହାନ୍ତି ତାଙ୍କ ଦୁଃଖ କଥା ଆପଣମାନେ ଜାଣିପାରୁଥିଲେ, ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ପଚାରୁଛନ୍ତି ଲକ୍ଷ୍ମଣ କ୍ୟାନ୍ ୟୁ ରେକଗ୍ନାଇଜ୍ ଦ ଅର୍ଣ୍ଣାମେଣ୍ଟାଲ୍ ଅଫ୍। ଲକ୍ଷ୍ମଣଙ୍କୁ ପଚାରୁଛନ୍ତି, ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଉଛନ୍ତି ଏବଂ ସିଏ ମଧ୍ୟ ଚିନ୍ତିତ ହେଉଛନ୍ତି, କାରଣ ଯାହା ଅଳଙ୍କାର ପାଇଛନ୍ତି ସିଏ ମଧ୍ୟ ଚିହ୍ନି ପାରୁନାହାନ୍ତି, ୱାନ୍ ବାଇ ୱାନ୍ ସବୁ ଅଳଙ୍କାର ଦେଖି ଚାଲିଲେ ଏବଂ ସେପାରେଟ୍ କଲେ, ରିଜେକ୍ଟ କରି ଚାଲିଲେ କୋଉ ଅଳଙ୍କାରଟା ସୀତାଙ୍କର ବୋଲି ସେ ଜାଣିପାରୁନାହାନ୍ତି। ଶେଷରେ ସୀତାଙ୍କର ଭାଇ ଏଇଟା ହେଉଛି ଭାଉଜଙ୍କର ପାଦର ପାଉଁଜି, ଯେତେବେଳେ ଏଇ କଥା ରାମ ଶୁଣିଛନ୍ତି ସେ ପଚାରିଲେ ଲକ୍ଷ୍ମଣ ଏତେ ଗୁଡ଼ିଏ ଅଳଙ୍କାର ଦେଇଥିଲେ କ'ଣ ପାଇଁ, କୌଣସି ଅଳଙ୍କାରଟା ତୁ ଚିହ୍ନି ପାରିଲୁ ନାହିଁ, ଏଟା କ'ଣ ଥିଲା ଯେ ଯାହାଫଳରେ କି ତୁ ଚିହ୍ନି ନା କହୁଛୁ, ଏଟା ସୀତା ମାତାଙ୍କର ଆର୍ ୟୁ ସିଓର ସୀତାଙ୍କର ଏଟା ସୀତା ମାତାଙ୍କର ଆର୍ ୟୁ ସିଓର ସୀତାଙ୍କର ବୋଲି ଏଟା ତମେ ଭାବିପାରୁଛ। ଲକ୍ଷ୍ମଣ କହୁଛନ୍ତି ହଁ ଭାଇ ସୀତା ଭାଉଜଙ୍କର ତାହା, କ'ଣ ପାଇଁ ନା ମୁଁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ପୂଜନ କରେ କେବଳ ସୀତା ମାଙ୍କର ସୀତା ଭାଉଜଙ୍କର କେବଳ ପାଦକୁ ହିଁ ମୁଁ ଦର୍ଶନ କରେ, ପାଦକୁ ହିଁ କେବଳ ନଜର କରିଥାଏ ଏବଂ ପାଦକୁ ହିଁ କେବଳ ପୂଜା କରିଛି, ଯାହା ଫଳରେ ମୁଁ କେବଳ ପାଦର ଅଳଙ୍କାର ହିଁ ପାଇ ଚିହ୍ନି ପାରୁଛି। ଏବଂ ଯେତେବେଳେ ଏକଥା ଶୁଣିଛନ୍ତି ରାମ ଲକ୍ଷ୍ମଣଙ୍କୁ ପୁଣି ଧରେ କୋଳାଗ୍ରତ କରିଛନ୍ତି ଏବଂ କହୁଛନ୍ତି ସବୁ ପିଲାମାନଙ୍କୁ, ଭଗବାନ ସେଠି ସତ୍ୟସାଇ ବାବା ଆମ ପିଲାମାନଙ୍କୁ ସବୁ କହୁଛନ୍ତି ଜାଣି ଲକ୍ଷ୍ମଣ ଲକ୍ଷ୍ମଣ ଭଳିଆ ହେବା ଦରକାର, ଯିଏକି ପାଦ ଦର୍ଶନ କରୁଥିଲେ ସୀତାଙ୍କର, ତାଙ୍କର ନଜର ଥିଲା ଭଗବାନଙ୍କର ପାଦ ଉପରେ କିନ୍ତୁ ପଦ ଉପରେ ନଜର ନଥିଲା। ଆମକୁ ସେଇଥିପାଇଁ ସବୁବେଳେ ଭଗବାନ କୁହନ୍ତି ଆମର ଚରିତ୍ରର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ମଧ୍ୟ ରହୁଛି, ଆମେ ଯେତେବେଳେ ଧନୀ ହେଇଯାଉଛେ, ଆମେ ଯେତେବେଳେ ଗୋଟେ ଅଫିସର ହେଇଯାଉଛେ, ଆମେ ଯେତେବେଳେ ଗୋଟେ ଅଫିସର ହେଇଯାଉଛେ ଆମେ ବିଭିନ୍ନ ପ୍ରକାର ଉପରେ ବିହେଭ କରୁଛେ, କିନ୍ତୁ ଆମକୁ ସବୁବେଳେ ଯାହା ପ୍ରଥମରୁ ଥିଲେ ତାହା ଶେଷ ପର୍ଯ୍ୟନ୍ତ ମଧ୍ୟ ଆମକୁ ସେହି ପ୍ରକାରେ ରହିବାକୁ ପଡ଼ିବ, ଯାହାକି ଭଗବାନ ଲକ୍ଷ୍ମଣଙ୍କର ଉଦାହରଣ ଦେଇଥିଲେ। ଭଗବାନ ମଧ୍ୟ କହିଲେ ତୁମେମାନେ ମଧ୍ୟ ହନୁମାନ ଭଳିଆ ହେବା ଦରକାର, ଆପଣମାନେ ଜାଣିଛନ୍ତି ହନୁମାନ ରିପ୍ରେଜେଣ୍ଟ ମଙ୍କି ମାଇଣ୍ଡ, ଯେମିତି ମାଇଣ୍ଡଟା ଆମର ୱେୟରିଂ ହେଇଥାଏ, ଆମ କଣ୍ଟ୍ରୋଲରେ ନଥାଏ, ସେ ମଙ୍କି ଭଳିଆ ଏଡାଳରୁ ସେଡାଳକୁ ଡେଇଁଥାଏ, ଯେମିତି ମଙ୍କିଟେ ଗୋଟେ ମାଙ୍କଡ଼ଟେ ଏଡାଳରୁ ସେଡାଳକୁ ଡେଇଁଥାଏ, ସେହି ପ୍ରକାରେ ବର୍ତ୍ତମାନ ଆମେ ବର୍ତ୍ତମାନ ପାରାୟଣ ଶୁଣୁଛେ, ସତ୍ସଙ୍ଗ ଶୁଣୁଛେ, ଏହି ସମୟରେ ଆମେ ହୁଏତ ଏଠି ନଜର ଦେଇଥାଇପାରେ ବା ବିଭିନ୍ନ କଥା ଚିନ୍ତା କରୁଥାଏ, ସେହି ପ୍ରକାର ଭଗବାନ କୁହନ୍ତି ବି ଲାଇକ୍ ହନୁମାନ। ହନୁମାନ ଏଠି କ'ଣ କହିଥିଲେ, ଭଗବାନ ଉଦାହରଣ ଦେଲେ, ଯେତେବେଳେ ଆପଣମାନେ ଜାଣିଥିବେ ଯେତେବେଳେ ସୀତାଙ୍କ ଠାବ ପାଇଁ ହନୁମାନଙ୍କୁ ପଠାଗଲା, ହନୁମାନ ପ୍ରତ୍ୟେକ ଜାଗା ପ୍ରତ୍ୟେକ ଦୁଆରକୁ ରାତ୍ରି ଦିନ ସବୁବେଳେ ଯାଇଛନ୍ତି ଏବଂ ହନୁମାନ ଉପରେ ଉଡ଼ି ଉଡ଼ିକା ଯାଇଛନ୍ତି, ଆଣ୍ଡ ହି କ୍ୟାନ୍ ସି ଏଭ୍ରିଥିଙ୍ଗ ହ୍ୱାଟ୍ ଏଭର୍ ଇଜ୍ ହ୍ୟାପନିଂ ଅନ୍ ଦ ଅର୍ଥ, ପୃଥିବୀ ପୃଷ୍ଠରେ ଯାହା ବି କିଛି ହେଉଛି ସେ ସବୁ ଦେଖିପାରୁଛନ୍ତି। ବଟ୍ ଆଜ୍ ଏ ମଙ୍କି ହି ହାଜ୍ କଣ୍ଟ୍ରୋଲ୍ଡ ହିଜ୍ ସେନ୍ସେସ୍,
ସେ ତାଙ୍କର ମାଇଣ୍ଡକୁ କଣ୍ଟ୍ରୋଲ କରିଛନ୍ତି, ତାଙ୍କର ସେନ୍ସେସକୁ କଣ୍ଟ୍ରୋଲ କରିଛନ୍ତି, ଯାହାଫଳରେ କି ଏବଂ ତାଙ୍କର ୱେଭରିଂ ମାଇଣ୍ଡ ନଥିଲା, ଯାହାଫଳରେ କି ଯାହା ସମାଜରେ ଚାଲିଛି, ଯାହା ଯେମିତିକି କିଏ କ'ଣ ପିନ୍ଧିଥିଲା, କିଏ କୋଉ ଅବସ୍ଥାରେ ଥିଲା, ତାହା ତାଙ୍କର ନଜର ପଡ଼ିନଥିଲା। ଏବଂ ଭଗବାନ କୁହନ୍ତି ସବୁବେଳେ ହନୁମାନ ଭଳିଆ ହେବା ଦରକାର, ଆମକୁ ସବୁବେଳେ ହନୁମାନ ଭଳିଆ ହେବା ଦରକାର। ତେଣୁ ଭଗବାନ ରାମଙ୍କର ଉଦାହରଣ ଦେଇଥିଲେ, ଲକ୍ଷ୍ମଣଙ୍କର ଉଦାହରଣ ଦେଇଥିଲେ, ହନୁମାନଙ୍କ ଉଦାହରଣ ଦେଇଥିଲେ, ଏବଂ ଭଗବାନ ଲକ୍ଷ୍ମଣଙ୍କର ଉଦାହରଣ ଦେଇଥିଲେ, ହନୁମାନଙ୍କ ଉଦାହରଣ ଦେଇଥିଲେ, ଏବଂ ଭଗବାନ ସବୁବେଳେ କୁହନ୍ତି ମାଇ ଲାଇଫ୍ ଇଜ୍ ମାଇ ମେସେଜ। ଆମେ ଦେଖିବା ଭଗବାନ ସବୁବେଳେ ତାଙ୍କର ଲାଇଫ୍ଟାକୁ ଆମକୁ ମେସେଜ୍ କରିବା ପାଇଁ କହିଥିଲେ, ଏବଂ ଆମକୁ କହିଥିଲେ ଆମେ ତାଙ୍କଠାରୁ କିଛି ଶିଖିବାର ଅଛି, ତାଙ୍କଠାରୁ ଆମେ କିଛି ଶିଖିବାର ଅଛି, ଯାହାଫଳରେ କି ଆମେ ଆମର ଚରିତ୍ରକୁ ଠିକ୍ ଭାବରେ ଉପାଦେୟ କରିପାରିବା, ଆମର ଚରିତ୍ରକୁ ଠିକ ଭାବରେ ଗଠନ କରିପାରିବା। ଭଗବାନ ସବୁବେଳେ କୁହନ୍ତି ଇଫ୍ ମନି ଇଜ୍ ଲଷ୍ଟ ନଥିଂ ଇଜ୍ ଲଷ୍ଟ, ଇଫ୍ ହେଲ୍ଥ ଇଜ୍ ଲଷ୍ଟ ସମଥିଂ ଇଜ୍ ଲଷ୍ଟ। ୟେସ୍, ଭଗବାନ କହିଲେ ମନି ତମ ପାଖରେ ଯଦି କୋଉଠି ନଷ୍ଟ ହେଇଗଲା, ହଜିଗଲା, ଲଷ୍ଟ ବୋଲି ଭଗବାନ କହୁଛନ୍ତି। ତାପରେ କହୁଛନ୍ତି ହେଲ୍ଥ ଇଜ୍ ଲଷ୍ଟ ସମଥିଂ ଇଜ୍ ଲଷ୍ଟ, କାରଣ ଭଗବାନ କୁହନ୍ତି ଶରୀର ହଉଛି ଦେବାଳୟ, ଏ ଦେବାଳୟରେ ଯୋଉ ଭଗବାନଙ୍କୁ ଆମେ ସ୍ଥାନ ଦେଇଛେ, ଯଦି ଏଟା ହେଲ୍ଥଟା ଆମର ନଷ୍ଟ ହେଇଯାଏ, ହେଲ୍ଥଟା ଆମର ଆଫେକ୍ଟ ହୁଏ, ତାହେଲେ ଆମେ ଯାହା ମନନ କରିବା, ଶ୍ରବଣ କରିବା, ଭଗବାନଙ୍କ କଥା ଭାବିବା ପାଇଁ ଆମକୁ ଆଉ ସୁଯୋଗ ମିଳିବନି, କାରଣ ଏ ଶରୀର ନଥିବ। ବଡ ଭଗବାନ ସେଠି କହି ମିଳିବନି କାରଣ ଏ ଶରୀର ନଥିବ। ବଡ ଭଗବାନ ସେଠି କସିଆସ କରୁଛନ୍ତି ଇଫ୍ କ୍ୟାରେକ୍ଟର ଇଜ୍ ଲଷ୍ଟ ଏଭ୍ରିଥିଂ ଇଜ୍ ଲଷ୍ଟ। ସୋ ୱାଚ୍, ଫଲୋ ଏ ୱାଚ୍, ଆମକୁ ସବୁବେଳେ କହୁଛନ୍ତି ଫଲୋ ଏ ୱାଚ୍। କ'ଣ ୱାଚ୍? ୱାଚ୍ ୟୋର ୱାର୍ଡ୍ସ, ୱାଚ୍ ୟୋର ଆକ୍ସନ୍, ୱାଚ୍ ୟୋର ଥଟ୍ସ, ୱାଚ୍ ୟୋର କ୍ୟାରେକ୍ଟର, ୱାଚ୍ ୟୋର ଥଟ୍ସ, ୱାଚ୍ ୟୋର କ୍ୟାରେକ୍ଟର ଆଣ୍ଡ ୱାଚ୍ ୟୋର ହାର୍ଟ, WATCH। ଯୋଉ ସମୟ ଆମକୁ ଦେଇଛନ୍ତି, ଯୋଉ ଘଣ୍ଟାଟା ଆମେ ହାତରେ ବାନ୍ଧିଛେ, ବା ଯୋଉ ସମୟର ଆମେ ବର୍ଷ ବୃତ୍ତି, ଏବେ ମଧ୍ୟ ଆମେ ଜାଣିଛେ ସତ୍ସଙ୍ଗ ଆମର କିଛି ସମୟ ପରେ ସମାପ୍ତ ହେବା ପାଇଁ ଯାଉଛି। ସେଥିରେ ୱାଚ୍ର ମିନିଂଟା ଭଗବାନ କହୁଛନ୍ତି ଯେ ୱାଚ୍, ୱାଚ୍ ୟୋର ଥଟ୍ସ, ୱାଚ୍ ୟୋର କ୍ୟାରେକ୍ଟର, ୱାଚ୍ ୟୋର ହାର୍ଟ, ଏଇସବୁକୁ ଯଦି ଆମେ ନଜର କରିବା, ତାହେଲେ ଆମେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷଟେ ହେଇପାରିବା। କାରଣ କର୍ମ ବଚନ ଥଟ୍ସ, ଯାହା ମୁଁ ଭାବି, ଯାହା ମୁଁ ଚିନ୍ତଇ, ଯେଉଁ ମୁହୂର୍ତ୍ତରେ ଯାହା ଭାବୁଛି, ଯାହା ଚିନ୍ତା କରୁଛି, ତାହା ଆମର ଈଶ୍ୱର ପ୍ରତ୍ୟେକ ମୁହୂର୍ତ୍ତରେ ଜାଣୁଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଶୁଣୁଛନ୍ତି। ଏବେ ଆମେ ଜାଣିଲେ ଶିକ୍ଷା କ'ଣ, ଆମେ ଜାଣିଲେ କ୍ୟାରେକ୍ଟର କ'ଣ। ଏବେ ଏଇ ଯେଉଁ ଶିକ୍ଷା ଆମେ ପାଉଛେ, ସେଥିରେ ଆମେ ବିଭିନ୍ନ କଥା, ଆମର ଶିକ୍ଷା ବଳରେ ଆମେ ନିଜକୁ ଯେଉଁ ଅହଙ୍କାର ଗର୍ବ ଆଣୁଛେ, ସେଥିରେ ଆମକୁ ଭଗବାନ ସବୁବେଳେ ମନେ ପକାଇ ଦିଅନ୍ତି ଯେ ଆମେ ଆଣୁଛେ, ସେଥିରେ ଆମକୁ ଭଗବାନ ସବୁବେଳେ ମନେ ପକାଇ ଦିଅନ୍ତି ଯେ ଆମେ କିପରି ଆମର ଏଇ ଯେଉଁ ଚରିତ୍ର ଗଠନ କିପରି କରିବା। ସତ୍ୟସାଇ ଏଜୁକେସନରେ ଆପଣମାନେ ଦେଖିଥିବେ, ସେଠି ଇଣ୍ଟିଗ୍ରାଲ ଏଜୁକେସନ ଅଛି, ଯେଉଁଥିରେ କି ଏଜୁକେୟାର କଥାଟାକୁ ସବୁବେଳେ ଫଲୋ କରିବା ପାଇଁ କୁହାଯାଏ। ଏଜୁକେୟାର କ'ଣ? ବ୍ରିଙ୍ଗିଂ ୱିଦିନ୍, ଆମର ଯାହା ଲାଟେଣ୍ଟ ଅଛି। ଏଜୁକେୟାର କ'ଣ? ବ୍ରିଙ୍ଗିଂ ୱିଦିନ୍, ଆମର ଯାହା ଲାଟେଣ୍ଟ ଅଛି, ଯେଉଁ ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା, ଯେଉଁ କ୍ୟାରେକ୍ଟର ସବୁ, ଏସବୁ ବାହାରକୁ ଆଣିବାଟାକୁ ଆମର କୁହାଯାଏ ଏଡୁକେୟାର। ଆମେ ଯାହା ଏଜୁକେସନ ଶିଖୁଛେ ଖାଲି ସେଇଆ ନୁହେଁ, ଆମକୁ ଏଡୁକେୟାର କରିବାକୁ ପଡ଼ିବ, ଆମକୁ ଏଡୁକେୟାରକୁ ଆମ ଜୀବନରେ ଫଲୋ କରିବାକୁ ପଡ଼ିବ। ଶେଷରେ ଆମେ ଏଇ ଚରିତ୍ର କିପରି କରେ, ଆମେ ଏଇ ଚରିତ୍ର କିପରି ଗଠନ କରିବା ଆମ ସତ୍ୟସାଇ ସଂଗଠନ ପାଇଁ, ସମସ୍ତଙ୍କ ପାଇଁ, ଏହା ବହୁତ ଇଜି। ଭଗବାନ ଆମର ସତ୍ୟସାଇ ବାବା ଯେତେବେଳେ 85 ଇୟର୍ସ ପର୍ସନାଲି ଆସିଥିଲେ, ସେ ସେହି ସମୟରେ ଆମକୁ ସବୁକିଛି ମାର୍ଗ ଦେଖାଇ ଦେଇଛନ୍ତି, ନବଜାତ ବିଧି ଆଚରଣ ଦେଇଛନ୍ତି, ଆମକୁ 10-fold ପାଥୱେ ଦେଇଛନ୍ତି, ଆମକୁ ଯେଉଁଟାକୁ ଫଲୋ କରିବାକୁ ପଡ଼ିବ। ଏବଂ ସତ୍ୟସାଇରେ ଯେଉଁ ବିଷୟ ଥିଲା, ନା ଶ୍ରେୟ ନିୟମ ବିନା, ସତ୍ୟସାଇ ଅର୍ଗାନାଇଜେସନରେ ଆମର କିଛି ରୁଲ୍ସ ଆଣ୍ଡ ରେଗୁଲେସନ ଅଛି, ଯାହାକୁ ଆମକୁ ଫଲୋ କରିବାକୁ ପଡ଼ିବ। ତତ୍ ସହିତ ଭଗବାନ ମଧ୍ୟ କହିଛନ୍ତି, ଯଦି ଆମେ ଭଗବାନଙ୍କ କଥା ଭାବିବା, ଭଗବାନଙ୍କ କଥା ଚିନ୍ତା କରିବା, ଭଗବାନଙ୍କ କଥା ଶ୍ରବଣ କରିବା, ତାହେଲେ ଆମେ ଯାଇ ଆମର ଚରିତ୍ର ବିକଶିତ ହେଇପାରିବ। ଆମର ସେଇ ଚରିତ୍ର ଯେମିତିକି ଫୁଲଟା ବାଛିବ, ଆମର ସେଇ ଚରିତ୍ର ଯେମିତିକି ଫୁଲଟା ବାସ୍ନା ହୁଏ ସବୁଆଡ଼କୁ, ସେଇ ପ୍ରକାରେ ଆମକୁ ଯଦି ବାସ୍ନା ହେବାକୁ ଚାହିଁବା, ତାହେଲେ ଆମକୁ ଏସବୁ ନଜର ଦେବାକୁ ପଡ଼ିବ ଏବଂ ଭଗବାନଙ୍କ କଥା ସ୍ମରଣ କରିବାକୁ ପଡ଼ିବ। ଭଗବାନ ସେଥିରେ ଉଦାହରଣ ଦେଉଛନ୍ତି, ଆମେ କ୍ୟାରେକ୍ଟର କେମିତି ବିଲ୍ଡ କରିବା, ନା ସତ୍ସଙ୍ଗ। ସତ୍ସଙ୍ଗ କ'ଣ? ନା ଯେତେବେଳେ, ନା ସତ୍ସଙ୍ଗ, ସତ୍ସଙ୍ଗ କ'ଣ? ନା ଯେତେବେଳେ ଆମକୁ ଭଗବାନଙ୍କ କଥା ମନେ ପକାଇବା ପାଇଁ ସୁଯୋଗ ଦିଏ, ଯେଉଁମାନଙ୍କ ପ୍ରେଜେନ୍ସରେ ଆମକୁ ଭଗବାନଙ୍କ କଥା ମନେ ପକାଇବାରେ ସୁବିଧା ହୁଏ, ସେମାନଙ୍କୁ ଆମେ ସତ୍ସଙ୍ଗ କହିବା। ସତ୍ସଙ୍ଗ ନୁହେଁ କେବଳ ଯେ ଆମେ ସ୍ପିଚ୍ ଶୁଣିବା, ସତ୍ସଙ୍ଗ ହେଉଛି ସେଇ ଆଚରଣ, ସେଇ ଉଚ୍ଚାରଣ ଯେଉଁଥିରେ କି ଆମେ ଭଗବାନ, ଏବଂ ଦୁଃସଙ୍ଗ କ'ଣ? ନା ଯିଏ ଆମକୁ ଭଗବାନଙ୍କଠାରୁ ଉତ୍ତେଜ, ଭଗବାନ ସେଥିପାଇଁ କୁହନ୍ତି ସତ୍ସଙ୍ଗ କରିବା ନିହାତି ଜରୁରୀ। ତାହେଲେ ଆମେ ଯେଉଁ କଣ୍ଟ୍ରୋଲ ଅଫ୍ ସେନ୍ସେସ୍, ଯଦି ଆମେ ଦେଖିବା ଏଇ ଚରିତ୍ର, ଯାହାକି ବିଭିନ୍ନ ଫାସେଟ୍ ଅଛି, ଆପଣମାନଙ୍କ ଆଗରେ କ'ଣ ମୁଁ ବର୍ଣ୍ଣନା କରିବି ମୁଁ କିଛି ଜାଣିପାରୁନି, କିନ୍ତୁ
ଯଦି ଗୋଟେ ଶବ୍ଦରେ କହିବା କଣ୍ଟ୍ରୋଲ ଅଫ୍ ସେନ୍ସେସ୍, ଇନ୍ଦ୍ରିୟ ସଂଯମତା, ଯାହାକି ଭଗବାନ ସବୁବେଳେ କୁହନ୍ତି ଯେ ଆମର ଯୋଉ ଫାଇଭ୍ ସେନ୍ସେସ୍ ଅଛି, ଯେମିତିକି ଆଖିକୁ, କାନକୁ, ନାକକୁ, ଏସବୁ ଭଗବାନ କହିଛନ୍ତି ଯେ ଆମକୁ, ଯେମିତିକି ଭଗବାନ ସବୁବେଳେ କୁହନ୍ତି ଆଖିରେ ଗୋଟେ ପରତା ଦିଆଯାଇଛି, କ'ଣ ପାଇଁ ନା ଖରାପ କଥା ଦେଖିବା ନାହିଁ, ପାଟିରେ ମଧ୍ୟ ଗୋଟେ ପରତା ଅଛି ଯୋଉଟାକି ଗୋଟେ କଭରିଂ ଅଛି, ତାକି ଆମେ ଖରାପ କଥା କହିବା ନାହିଁ, ଲିଡ୍ ନାହିଁ, କୌଣସି କଭରିଂ ନାହିଁ, ଯୋଉ ସର୍ଟଟା ଯଦି ଆମେ ଶୁଣୁଛେ କିଛି ଖରାପ କଥା ଶୁଣୁଛେ ତାହା ଦୂରେଇ ଯିବ, ତାହା ଚାଲିଯିବ, କିନ୍ତୁ ଏଇ ଯୋଉ ଦୁଇଟା ଜିନିଷ ଆଖି ଦର୍ଶନ ଏବଂ ଆମେ ଯାହା କହୁଛେ ଏଇ ଦୁଇଟାକୁ ଯଦି ଆମେ କଣ୍ଟ୍ରୋଲ କରିବା ମେଜରଲି ଅଲ୍ ଦ ଥିଙ୍ଗସ୍ ୱିଲ୍ କମ୍ ଇନ୍ ଟୁ ପ୍ଲେସ୍, ଆମର ସବୁ କିଛି କଣ୍ଟ୍ରୋଲରେ ହେଇଯିବ, ଅଲ୍ ଦ ଥିଙ୍ଗସ୍ ୱିଲ୍ କମ୍ ଇନ୍ ଟୁ ପ୍ଲେସ୍, ଆମର ସବୁ କିଛି କଣ୍ଟ୍ରୋଲରେ ହେଇଯିବ। ଏ କଣ୍ଟ୍ରୋଲ କରିବାଟା ଏତେ ଇଜି ନୁହଁ, ସେଇପାଇଁ ଭଗବାନ ସବୁବେଳେ ଆମକୁ ଗୋଟେ ସୁନ୍ଦର ଉଦାହରଣ ଦେଇଛନ୍ତି। ପୁଣି ଥରେ ସେ ରାମାୟଣକୁ ଫେରିଯିବା, ଯେତେବେଳେ ରାମ ବନକୁ ଚାଲି ଯାଇଛନ୍ତି, ଭରତ ମଧ୍ୟ ସେଇ ଜିଦ୍ରେ ନନ୍ଦୀଗ୍ରାମରେ ରହି ଭଗବାନଙ୍କର ପାଦୁତାକୁ ପୂଜା କରିଛନ୍ତି। ଭଗବାନ ସବୁବେଳେ ଏଇ କଥା କହିନା କାନ୍ଦି ପକାନ୍ତି ଏବଂ କୁହନ୍ତି ଦେଖ ଭରତ କ'ଣ କରୁଛି। ତା ପୂର୍ବରୁ ଆପଣମାନଙ୍କୁ କହିବି କିଛି ସ୍ମଲ୍ ଇନ୍ସିଡେଣ୍ଟ, ଯେଉଁଥିରେ କି ଭଗବାନ କିପରି ସେଇ କ୍ୟାରେକ୍ଟର ଭିତରେ ପଶିଯାଆନ୍ତି। ଆପଣମାନେ ଦେଖିଥିବେ ଯେତେବେଳେ ଡ୍ରାମା ହୁଏ, ଦିନେ ଡ୍ରାମା ହୁଏ ଚାଲିଥିଲା ଏବଂ ଦୁର୍ଯ୍ୟୋଧନ ଯେତେବେଳେ ସିନ୍ ଚାଲିଛି, ସେଇ ସମୟରେ ସ୍ୱାମୀ ପୁରା ଫ୍ୟୁରିୟସ୍ ହେଲେ, ପୁରା ଚିତ୍କାର କରିବାର ଲାଗିଲେ, ସେ ପିଲାକୁ ବନ୍ଦ କର ଏମିତି ଯେତେବେଳେ କହିଲେ, ସେଇ କଥା କହୁଛନ୍ତି, ସେତେବେଳେ ସବୁ ପିଲାମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସମସ୍ତେ ଡରିବାରେ ଲାଗିଲେ ଯେ କ'ଣ ହଠାତ୍ ହେଲା, ସ୍ୱାମୀ କ'ଣ ପାଇଁ ଚିଲ୍ଲାଉଛନ୍ତି। ସ୍ୱାମୀ କହିଲେ ଦୁର୍ନାପୁତା, ମୁଁ ତାକୁ କେତେ ମନା କରିଥିଲି, କେତେ ଥର କହିଲେ ଦୁର୍ନାପୁତା, ମୁଁ ତାକୁ କେତେ ମନା କରିଥିଲି, କେତେ ଥର ଯାଇଥିଲି କୃଷ୍ଣ ଅବତାରରେ, ମୁଁ କେତେ ତାପାକୁ ଯାଇଥିଲି, ତାକୁ ରିକ୍ୱେଷ୍ଟ କରିଥିଲି, ତାକୁ ଆଦେଶ ଦେଇଥିଲି, ତାକୁ ଉପଦେଶ ଦେଇଥିଲି ଯେ ଏ ଝଗଡ଼ା କରିବୁନୁ, ଲାଇନ୍କି ଆସି ଯା, ଅନ୍ଲାଇନ୍ରେ ରହ, ଅନ୍ଲାଇନ୍ରେ ରହ, ତାହେଲେ ଯାଇକିନା ଏ ଯୁଦ୍ଧ ହେଇପାରିନଥାନ୍ତା ମହାଭାରତ, ତାହେଲେ ସମସ୍ତେ ଲୋପ ପାଇନଥାନ୍ତେ। କିନ୍ତୁ ସେ ମୋ କଥା ମାନିଲା ନାହିଁ, ସେ କଥା ମାନିଲା ନାହିଁ। ତେଣୁ ଆପଣମାନେ ଦେଖନ୍ତୁ ଭଗବାନ ସେଇ ସମୟରେ ସେ କ୍ୟାରେକ୍ଟର ଭିତରେ ପଶିଯାଇଛନ୍ତି, ଯୋଉଥିରେ କି ନିଜକୁ କୃଷ୍ଣ ଭାବିଛନ୍ତି ଏବଂ ସାମ୍ନାରେ ଯେତେବେଳେ ଡ୍ରାମା ହଉଛି ସେ ଦୁର୍ଯ୍ୟୋଧନକୁ ଦେଖି ରାଗି ଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ପିଲାମାନେ ଭଗବାନ ଯେତେବେଳେ ପ୍ରାର୍ଥନା କଲେ କରିଛନ୍ତି ଯେ ମୁଁ ସେଇ ସମୟରେ ଆକୁ ଦୁଇ ଚାରି ଥର ଯାଇ ବର୍ଣ୍ଣନା କରିଥିଲି। ଆପଣମାନେ ଜାଣିଛନ୍ତି କୃଷ୍ଣ ଦୁଇ ତିନି ଥର ଶାନ୍ତିଦୂତ ହିସାବରେ ଯାଇଥିଲେ ମହାଭାରତରେ ଏଇ ଯୁଦ୍ଧ ନ ହେବା ପୂର୍ବରୁ। ଭଗବାନ ସବୁବେଳେ ଆଉ ମଧ୍ୟ ବେଳେ ବେଳେ ପୁରା ଖୁସି ଯାଆନ୍ତି, ଆପଣମାନେ ଦେଖିତେ ଭାବ ବି ହୋଇଯାଆନ୍ତି, ସେଇ ଚରିତ୍ରରେ ପଶିଯାଆନ୍ତି ଯେ କେମିତି ଦ୍ରୌପଦୀ, ଆପଣମାନେ ଯାହା ବି ଦେଖିବେ ଷ୍ଟୁଡେଣ୍ଟ ମାନେ କେମିତି ପ୍ରାର୍ଥନା କରୁଛନ୍ତି, କୋଉ ଜାଗାରେ କ'ଣ ମିରାକିଲ୍ ଚାଲିଛି, ଯାହା ବି ସବୁ ମିରାକିଲ୍ ସ୍ୱାମୀ କୁହନ୍ତି, ଇଟ୍ ଇଜ୍ ଦ ମାନିଫେଷ୍ଟେସନ୍, ଯୋଉଟାକି ମିରାକିଲ୍ ରୂପରେ ସ୍ୱାମୀ ଦର୍ଶନ ଦେଇଥାନ୍ତି, ଯୋଉଟାକି ଆପଣମାନେ ଦେଖିଲେ ଯଦି ଆମେ ଯେତେ ନିବିଡ଼ତା ଭାବରେ ପ୍ରାର୍ଥନା କରିବା ସେତେବେଳେ। ଶେଷରେ ଆଉ କିଛି ବିଶେଷ କହିବି ନାହିଁ, କାରଣ ସମୟ ହେବା ଯାଇଛି, କାରଣ ଗୋଟେ ଶେଷ ଉଦାହରଣ ଦେଇନା ଶେଷ କରିବି। ଆପଣମାନେ ଯୋଉଟା ଭରତ କଥା କହୁଥିଲେ ତା କହିଲା, କାରଣ ସେ ରାମଙ୍କର କଠୁ ନେଇ ପାଦ, ଯୋଉ କଠୁର ପାଦ ରାମଙ୍କ ଠାରୁ ଆଣିଥିଲା, ସେ କଠୁରକୁ ରଖି ପୂଜା କରିଛି ଏବଂ ରାମ ନାମ ରାମ ନାମ ରାମ ନାମ ଭାବି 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 ଶେଷରେ ରାମ ରୂପ ନେଇଯାଇଛି ଏବଂ ଯୁଦ୍ଧ ସରିଯାଇଛି, ରାବଣର ଯୁଦ୍ଧ ସରିଯାଇଛି, ରାବଣର ମରିସାରିଛି ଏବଂ ରାମ ଏବଂ ସବୁ ଭାଇଙ୍କ ସହିତ ଯେତେ ଅଯୋଧ୍ୟାକୁ ଫେରିଛନ୍ତି। ଅଯୋଧ୍ୟାକୁ ଫେରିଲା ବେଳକୁ ଲୋକମାନେ ସମସ୍ତେ ନିଜ ନିଜ ହାତରେ ଫୁଲମାଳ ଧରିଛନ୍ତି। ଭଗବାନ ସ୍ୱାମୀ ଯେତେବେଳେ ଏଇ କଥା ବର୍ଣ୍ଣନା କରିଥିଲେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ସେଇ ପିଲାମାନେ ଯେଉଁମାନେ ବର୍ଣ୍ଣନା କରୁଥିଲେ ଯେ ସ୍ୱାମୀ କେମିତି, ମାନେ ବର୍ଣ୍ଣନା କରୁଥିଲେ ଯେ ସ୍ୱାମୀ କେମିତି କହୁଥିଲେ ଯେ କହିଲେ ଯେ ଦେଖ ସମସ୍ତେ ଗୋଟେ ଗୋଟେ ଫୁଲମାଳ ଧରି ବସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ରାମ ବେକରେ ପକେଇବେ ଏବଂ କହିବେ ଯେ ରାମର ଜୟ ଜୟ, ରାମର ଜୟ ଜୟ କରିବା ପାଇଁ ଚାହୁଁଛନ୍ତି। ଏଇ କଥା ଯେତେବେଳେ ହେଇଛି, ସମସ୍ତେ ଯେତେବେଳେ ଆସୁଛନ୍ତି, ଆଗକୁ ଆଗକୁ ବଢ଼ୁଛନ୍ତି, ଲୋକମାନେ କନଫ୍ୟୁଜନ୍ ହେଇଗଲେଣି ଯେ କିଏ ରାମ ଆଉ କିଏ ଭରତ, କିଏ ଲକ୍ଷ୍ମଣ କିଏ ଶତ୍ରୁଘ୍ନ ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଇନ ନିଜର ପରିଚୟ ଦେଉଛନ୍ତି, ମୁଁ ହଉଛି ରାମ ଏବଂ ଭକ୍ତମାନେ ବା ଯୋଉ ପ୍ରଜାମାନେ ସମସ୍ତେ ରାମଙ୍କ ବେକରେ ଫୁଲମାଳଟା ଦେଇଛନ୍ତି। କିନ୍ତୁ ଭଗବାନ ସେଇଠି କହିଦେଉଛନ୍ତି ଦେଖ ରାମ ଆଉ ଭରତ ଭିତରେ କେହି ଡିଫରେନ୍ସ ଜାଣିପାରିଲେନି, କାରଣ ଭରତ ଏତେ ଭାବରେ ରାମ କଥା ଭାବି ଭାବିକା ଭାବି ଭାବିକା ଚିନ୍ତା କରି କରିକା ସେ ଆଉ ଜାଣିପାରିଲେ ନାହିଁ ଏବଂ ଶେଷରେ ସେ ରାମ ହେଇଯାଇଥିଲେ, ଯୋଉଟାକି ଭଗବାନ ଆମକୁ ସବୁବେଳେ କୁହନ୍ତି ଯେ ଆମର ଯଦି ଆମେ ଚାହିଁବା, ଯଦି ରାମ ହେବା ପାଇଁ ଚାହିଁବା, ଆମେ ଯଦି କଣ୍ଟ୍ରୋଲ କରିବା ଆମର ସେନ୍ସେସ୍କୁ କେମିତି କରିପାରିବା, କେବଳ ଗୋଟିଏ ମାଧ୍ୟମ ଅଛି ଯାହାକି ଭଗବାନ କହୁଛନ୍ତି, ଆମେ ତାଙ୍କ କଥା ସର୍ବଦା ସର୍ବକାଳେଷୁ ଆମକୁ ହରି ଚିନ୍ତା କହୁଛନ୍ତି, ଆମେ ତାଙ୍କ କଥା ସର୍ବଦା ସର୍ବକାଳେଷୁ ଆମକୁ ହରି ଚିନ୍ତନ କରିବାକୁ ପଡ଼ିବ, ହରି ସ୍ମରଣ କରିବାକୁ ପଡ଼ିବ, ହରି କାମ କରିବାକୁ ପଡ଼ିବ, ହରି ନାମ ଜପିବାକୁ ପଡ଼ିବ, ତାହେଲେ ଯାଇନା ଆମେ ରାମଙ୍କର ସାନ୍ନିଧ୍ୟ ପାଇପାରିବା, ସେଇ ସାଇ ରାମଙ୍କର ସାନ୍ନିଧ୍ୟ ପାଇପାରିବା।
ସେଶରେ ଭଗବାନଙ୍କୁ ମୁଁ ଯାହା ବି କିଛି କହିଛି ତାହା ଅର୍ଗାନାଇଜର ଭାଇ ଓ ଭଉଣୀମାନଙ୍କୁ ସମିତିଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେଉଁ ଶ୍ରଦ୍ଧାଗଣ ଶୁଣୁଥିଲେ ସମିତିଙ୍କୁ ଧନ୍ୟବାଦ ଏବଂ ଶେଷରେ ଭଗବାନ ଏଇ ଯେଉଁ ଚରିତ୍ର ଉପରେ ଆମେ ଯାହା ବି କିଛି ଡିସ୍କସନ୍ କରୁଥିଲେ ଯାହା ବି କିଛି ମନନ କରୁଥିଲେ ତାହାକୁ ଗୋଟେ ସୁନ୍ଦର ଭାଷାରେ କହିଛନ୍ତି ସୁନ୍ଦର ଗୀତରେ ଗାଇଛନ୍ତି ସବୁବେଳେ ଆମକୁ ଶୁଣନ୍ତି ଭଗବାନ ଯେଉଁଥିରେ କି ଆପଣମାନେ ଦେଖିବେ ଗୋଟେ ଚରିତ୍ରରେ ଯଦି ଆମ ଜୀବନରେ ଆମେ ରଖିପାରିବା ତାହେଲେ ଆମେ ଗୋଟେ ଚରିତ୍ରବାନ ହେଇଯିବା ହରି ଭଜନ ବିନା ସୁଖ ଶାନ୍ତି ନାହିଁ ହରି ନାମ ବିନା ଆନନ୍ଦ ନାହିଁ ହରି ଭଜନ ବିନା ପ୍ରେମ ଭକ୍ତି ବିନା ଉଦ୍ଧାର ନାହିଁ ଗୁରୁ ସେବା ବିନା ନିର୍ବାଣ ନାହିଁ ଜପ ଧ୍ୟାନ ବିନା ସମୁଯୋଗ ନାହିଁ ଧ୍ୟାନ ବିନା ସମୁଯୋଗ ନାହିଁ ପ୍ରଭୁ ଦର୍ଶ ବିନା ପ୍ରଜ୍ଞାନ ନାହିଁ ଭଗବାନ ବିନା କୋଇ ଆପଣ ନାହିଁ ତେଣୁ ଯୋଉ ଧର ନାହିଁ ତେଣୁ ଯୋଉ ଦୟା ଧର୍ମ କଥା କହୁଛନ୍ତି ଯୋଉ ଗୁରୁ ସେବା କଥା କହୁଛନ୍ତି ଯୋଉ ପ୍ରଭୁଙ୍କର ଦର୍ଶନ ସମ୍ଭାଷଣ ସ୍ପର୍ଶ ଆମେ ଯାହା ପାଇଥିଲେ ଯଦି ଜପ ଧ୍ୟାନ ବଳରେ ଆମେ ପୁଣି ଥରେ ଆମକୁ ସେଇ ପ୍ରେମର ମାର୍ଗର ସେଇ ଭକ୍ତିର ମାର୍ଗରେ ଯଦି ଆମେ ଯିବା ତାହେଲେ ସେ ଭଗବାନଙ୍କୁ ପାଇବା ଏଜୁକେସନ ଯେମିତି ଗୋଟେ ଫଳନ୍ତି ବୃକ୍ଷ ସବୁବେଳେ ନମ୍ରତା ଆଚରଣ କରେ ଯଦି ଆମେ ଶିକ୍ଷା ପ୍ରକୃତ ଶିକ୍ଷା ପାଇଥିବା ତାହେଲେ ଆମର ଚରିତ୍ର ସହିତ ଆମ ଜୀବନରେ ସତ୍ୟ ଧର୍ମ ଶାନ୍ତି ପ୍ରେମ ଅହିଂସାକୁ ଯଦି ଆମେ ଫଲୋ କରିବା ତାହେଲେ ଭଗବାନଙ୍କର ସେଇ ଦିବ୍ୟ ମେସେଜ ଯୋଉଟାକି ଭଗବାନ କୁହନ୍ତି ମାଇ ଲାଇଫ ଇଜ୍ ମାଇ ମେସେଜ ତାହେଲେ ଏଇ 96 ମେସେଜ ତାହେଲେ ଏଇ 96 ବା ଯୋଉ 100 ତମ ଜନ୍ମଦିବସ ଭଗବାନଙ୍କର ଆସୁଛି ତାହାକୁ ଆମେ ପ୍ରପର ଭାବରେ ଅଧ୍ୟ ଦେଇପାରିବା ବିଶେଷ କିଛି କହିବି ନାହିଁ ସମିତିଙ୍କୁ ପୁଣି ଥରେ ଧନ୍ୟବାଦ ଜିଲ୍ଲା ସଭାପତି ମହୋଦୟଙ୍କୁ ପୁଣି ଥରେ ଧନ୍ୟବାଦ ପୁଷ୍ପାମିତ୍ର ମହାନ୍ତି ମାଉସୀଙ୍କି ତାପରେ ଆମର ସୁଜାତା ଭଉଣୀଙ୍କି ସ୍ନିଗ୍ନା ଭଉଣୀଙ୍କି ଯୋଉମାନେ ବି ସୁଜାତା ଭଉଣୀଙ୍କି ସ୍ନିଗ୍ନା ଭଉଣୀଙ୍କି ଯୋଉମାନେ ବି ଏ ପ୍ରୋଗ୍ରାମକୁ ସୁନ୍ଦର ଭାବରେ କଣ୍ଡକ୍ଟ କରିଛନ୍ତି ସମିତିଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କର ମଙ୍ଗଳ କାମନା ଭଗବାନଙ୍କ ପାଖରେ କରି ମୁଁ ମୋର କଥା ଶେଷ ସାଇରା ଭଗବାନଙ୍କ ଦିବ୍ୟ ଆଶିଷକୁ ବହନ କରି ଆପଣଙ୍କର ସାରା ଗର୍ଭକ ବକ୍ତବ୍ୟ ଓ ପ୍ରେମର ବାର୍ତ୍ତା ଆମ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି ଜଗତସିଂହପୁର ଜିଲ୍ଲାବାସୀଙ୍କ ତରଫରୁ ସ୍ୱାମୀଙ୍କ ନିକଟରେ ବିନମ୍ର ପ୍ରାର୍ଥନା ସେ ଆପଣଙ୍କୁ ଆଧ୍ୟାତ୍ମିକ ରାଜ୍ୟ କୁସୁମରେ ବିଜେଇ ଆଶୀର୍ବାଦର ରଙ୍ଗରେ ରଙ୍ଗେଇ ଦିଅନ୍ତୁ ଚିରକୃତଜ୍ଞ ସେ ଆପଣଙ୍କ ଭଳି ଏକ ଯୁବ ପ୍ରତିଭାକୁ ଆମ ସହିତ ସମ୍ବନ୍ଧିତ ହେବାର ସୁଯୋଗ ପ୍ରଦାନ କରିଛନ୍ତି ଏବେ ଉପସ୍ଥିତ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରିବେ ଏଇ ବିଷୟବସ୍ତୁଟିକୁ ନେଇ ଯଦି କିଛି ପ୍ରଶ୍ନ ବା ମତ ଅଛି ଦ୍ୱିଧାହୀନ ଭାବରେ ପ୍ରକାଶ କରନ୍ତୁ ଆଲୋଚନା ଜାରି ରଖନ୍ତୁ ସେ ସାଇରା